हरे कृष्ण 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 हरे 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 राम हरे राम राम हरे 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 कृष्ण हरे कृष्ण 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 हरे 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 राम हरे राम राम हरे। न कर्म कर्म बीजानं जस्य चेतसि संभवः वासुदेवैक निलयः सवै भागवततम। जो मन को मन भितर कौन सी काम कर्म वासना नाई उदय हुए नी निरंतर भगवान कर शरणगत एकमात्र वासुदेवंक शरणागत से मानक उत्तम भागवत ये कथा कहला। गोटे कहला न काम कर्म बीजाना काम कर्म वासना जहाँकर चित्तरे कामादि वासना उदित हुए अतपर स्त्री आदि ते काम अतपर कर्म अर्थात इंद्रिय द्वारा से व्यापार ए तीनोटी जहाँ चित्तरे उदित हुए नहीं बा हर्ष मोह कामादि रहित जीव ताकु यथाचरित अर्थात जेपरी आचरण करती प्रश्न उत्तर कला तो पूरा प्रश्न थिला उत्तम भागवत आचरण कौन उत्तम भागवत जो माने महापुरुष महाभागवत आचरण कौन ये धर्म आचरित कहगला से कौन आचरण करती तेनाली जिते श्लोक जो वर्णना कराँच ये सब उत्तम भागवत आचरण से मानकर कौन सी बासना न थाए से मानकर कौन सी काम न थाए इंद्रिय से उच्छृंखलित नहीं था जेहेतु ये जो काम ना ये अपरस्पर संबुद्ध काम हेतु को ईश्वर कहुए गीतार भी कहुए प्रकृति पुरुष परस्पर आकर्षित आयुर्द्वारा जगत तैयारी कराई
ବ୍ରହ୍ମାଦିର ସୃଷ୍ଟିକୁ ବର୍ଦ୍ଧନ କରିବା ପାଇଁ ଚାହିଁଲେ ସୃଷ୍ଟି ବୃଦ୍ଧି ହେଲାନି। ସେତେବେଳେ ନିଜ ଶରୀରରୁ ଦୁଇ ଭାଗ ଗୋଟେ ପୁରୁଷ ଗୋଟେ ସ୍ତ୍ରୀ ସୃଷ୍ଟି କଲେ, ଉଭୟଙ୍କ ଭିତରେ ମୈଥୁନ ରସକୁ ସ୍ଥାପନା କଲେ, ପରସ୍ପର ଆକର୍ଷିତ ହେବେ, ଇଏ ସୃଷ୍ଟିର ଅୟମ ଆରମ୍ଭ। ତେଣୁ ଯେ କାମଶକ୍ତି ନା, ଇଏ ପ୍ରବଳ ବଦ୍ଧଜୀବ ପାଖରେ, ବଦ୍ଧଜୀବର ହୃଦୟରେ ଅନୁକ୍ଷଣ କାମ ଚେଷ୍ଟା ପ୍ରବଳା, ଅନୁକ୍ଷଣ ପ୍ରତି ମୁହୂର୍ତ୍ତରେ କାମ କାମନା ରହିଥାଏ, ପ୍ରତି ମୁହୂର୍ତ୍ତରେ ସବୁ ସମୟରେ ଅନାଦି କର୍ମ ପ୍ରବୃତ୍ତି ଯେଉଁ ସମୟରେ ପ୍ରପଞ୍ଚରେ ବାଧ୍ୟ ଲାଭ କରିବାର ଯୋଗ୍ୟତା ବୀଜ ଅର୍ଜନ କରେ, ବାଧା ଲାଭ କରିବାର ସେହି ସମୟରେ ବଦ୍ଧଜୀବ ନିଜକୁ ଅହଂକାର ବିମୂଢ଼ାତ୍ମା ଜାଣି ପ୍ରକୃତି ଗୁଣକୃତ ସକଳ କର୍ମର କର୍ତ୍ତୃତ୍ୱ ନିୟୋଗ କରେ। କୁହାଗଲା ଅନାଦି କର୍ମ ପ୍ରବୃତ୍ତି, ଏ ଯେଉଁ କର୍ମ କରିବାର ଯେଉଁ ପ୍ରବୃତ୍ତି, ଭୋଗ କରିବାର ପ୍ରବୃତ୍ତି, ଇନ୍ଦ୍ରିୟକୁ ଭୋଗ କରିବାର ଯେଉଁ ବୃତ୍ତି ଯେଉଁ କୁହାଗଲା, ଏ ଅନାଦି ଜନ୍ମ ଧରି ଚାଲିଛି। ଏ ପ୍ରବୃତ୍ତି ଦ୍ୱାରା ଯେତେବେଳେ ପ୍ରପଞ୍ଚରେ ପ୍ରପଞ୍ଚକୁ ସେ ଆସେ, ଜନ୍ମ ହୁଏ ବା ବୀଜ ଅଙ୍କୁରୋଦମ ହୁଏ ଜଗତରେ, ସେତେବେଳେ ସେ ନିଜକୁ କ'ଣ ଭାବେ, ଅହଂକାର ବିମୂଢ଼ାତ୍ମା ହୋଇଯାଏ, ପ୍ରକୃତିର ଗୁଣ ଦ୍ୱାରା କର୍ମର କର୍ତ୍ତୃତ୍ୱ ନିୟୋଗ କରେ, ନିଜକୁ କର୍ତ୍ତା ବୋଲି ଭାବେ। ସେ ଅହଂକାର ବିମୂଢ଼ାତ୍ମା କର୍ତ୍ତାମ ଅହମ୍ ଇତି ମାନ୍ୟତେ, ଭଗବାନଙ୍କର ସନ୍ତାନ ଇଏ। କିନ୍ତୁ ବଦ୍ଧ ଭୂମିକାରେ ବଦ୍ଧ ଜୀବ କୁହାଗଲା, ବଦ୍ଧ ଜୀବମାନଙ୍କର କାମର ପ୍ରବୃତ୍ତି ପ୍ରବଳ ଥାଏ, ଏଇଥିପାଇଁ ସେମାନେ ବାରମ୍ବାର ଜଗତକୁ ଜନ୍ମ ହୁଅନ୍ତି। ପ୍ରକୃତିର ଗୁଣ ଦ୍ୱାରା ସେମାନେ କର୍ମ କରନ୍ତି ଆଉ ନିଜେ କର୍ତ୍ତା ବୋଲି ଭାବନ୍ତି, ଏହି ହେଉଛି ତାଙ୍କର ଅହଂକାର। କାମ କର୍ମର ବୀଜ ଅଙ୍କୁରିତ ହେଲେ ପ୍ରପଞ୍ଚରେ ତାଣ୍ଡବ ନୃତ୍ୟ ଆରମ୍ଭ ହୁଏ। ଯେତେବେଳେ କାମ କର୍ମର ବୀଜ ଅଙ୍କୁରିତ ହେବ, ଏ କାମନା ଗୋଟେ ବୀଜ କୁହାଗଲା, କାମନା ବାସନା ଏ ବୀଜ ଅଙ୍କୁରିତ ଅଙ୍କୁରିତ ଅଙ୍କୁରୋଦମ ହେବ, ସେତେବେଳେ ସେ ଜଗତରେ ତାଣ୍ଡବ ନୃତ୍ୟ କରିବ, ତା'ର ତ ବିଭିନ୍ନ ପ୍ରକାର କର୍ମ କରିବ। ସେ ମଣିଷ ଜନ୍ମ କ'ଣ ପାଇଁ, ଜୀବମାନେ ଆମେ ଜନ୍ମ ହେଉଛି ତୃଷ୍ଣା ଯୋଗୁଁ, କ୍ଷୁଦା ଅନାଦି ଜନ୍ମ ଧରି ତୃଷ୍ଣା ରହିଛି, ସଂସାରକୁ ଭୋଗ କରିବାର ତୃଷ୍ଣା, ପିପାସା, ଭୋଗ କରିବାର କାମନା, ଏହି କାମନା ଯୋଗୁଁ ହିଁ ବାରମ୍ବାର ଜଗତକୁ ଆସିବାକୁ ପଡ଼ୁଛି ଆମକୁ। ଆକୁ କୁହାଗଲା ବୀଜ, ଏଇ ବୀଜ ଅଙ୍କୁରୋଦମ ହେବ ମାନେ ପ୍ରସ୍ଫୁଟିତ ହେବ ବୀଜ, ସେତେବେଳେ ଧୀରେ ଧୀରେ ତାଣ୍ଡବ ନୃତ୍ୟ କରିବ, ବିଭିନ୍ନ ପ୍ରକାର କର୍ମ କରିବ, ବିଭିନ୍ନ ପ୍ରକାର ନିଜ ଇନ୍ଦ୍ରିୟଗୁଡ଼ିକୁ ନିଜ କର୍ମରେ ନିଯୁକ୍ତ କରିବ। ସିଏ ଯିଏ ପ୍ରାପଞ୍ଚିକ ଅଚିତ ବିଳାସର କ୍ରୀଡ଼ା ପୁତଳି ନ ହୋଇ ବାସୁଦେବଙ୍କର ସେବାରେ ସର୍ବକ୍ଷଣ ନିରତ ରହି ଶ୍ରୀ ଚୈତନ୍ୟ ମଠ ବା ଶ୍ରୀ ଗୌଡ଼ୀୟ ମଠରେ ନିରନ୍ତର ବାସ୍ତବ ସ୍ଥାପନର ପାଇଁ ସଚେଷ୍ଟ, ସେହି ଭାଗବତତ୍ତମ ପ୍ରପାତ କ'ଣ କହୁଛନ୍ତି। ଇଏ ତ ବଦ୍ଧ ଜୀବର ଭୂମିକା ଜଗତରେ, ତ ସେ ଜନ୍ମ ହେଉଛି, ଜନ୍ମ ହେଲା ସମୟରେ ତା'ର ପ୍ରାକ୍ତନ କର୍ମ ପୂର୍ବ ଜନ୍ମର କାମନା ବାସନାର ବୀଜ ଯେତେବେଳେ ଅଙ୍କୁରୋଦମ ହେଉଛି, ସେତେବେଳେ ସେ ବିଭିନ୍ନ ପ୍ରକାର କର୍ମ କରୁଛି, ନିଜର ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ବିଭିନ୍ନ ପ୍ରକାର କର୍ମରେ ସେ ଲିପ୍ତ ରହୁଛି, ଏ ସଂସାର ଗତି ପ୍ରକାର। କିନ୍ତୁ ଯେଉଁମାନେ ସୌଭାଗ୍ୟବାନ ସେମାନେ କ'ଣ କରନ୍ତି, ପ୍ରାପଞ୍ଚିକ ଅଚିତ ବିଳାସର କ୍ରୀଡ଼ା ପୁତୁଲି ନ ହୋଇ, ଏ ଯେତେ ଜଗତ ସବୁ ଅଚିତ ବିଳାସ କଲା, ଗୋଟେ ଚିତ୍ ବିଳାସ ମାନେ ପରମାର୍ଥ ଜଗତରେ, ପରମାର୍ଥ ଜଗତରେ ଯେତେ କ୍ରିୟାକୁ ଚିତ୍ ବିଳାସ କଲା, ଚିନ୍ମୟ ବୃତ୍ତି ସବୁ ଜଗତରେ ଯେତେ ସବୁ କ୍ରିୟା ସବୁ ଅଚିତ ବୃତ୍ତି କଲା, ଏସବୁ ଜଡ଼, ଏଥିରେ କୌଣସି ମଙ୍ଗଳ ନାହିଁ, ଏସବୁ ଜଗତର କ୍ରିୟା ସବୁ ଇନ୍ଦ୍ରିୟ ପାଇଁ ଯାହା ବି କରାହେଉଛି ଏଥିରେ ଜୀବର କଲ୍ୟାଣ ନାହିଁ କେବେ, କେବଳ ଭଗବାନଙ୍କ ଇନ୍ଦ୍ରିୟ ପାଇଁ ଯାହା କରାହୁଏ ସେଥିରେ ପରମାର୍ଥ ସୁଖ ରହିଛି, ପରମାନନ୍ଦ। ଏଥିପାଇଁ ଯେଉଁମାନେ ଜଗତରେ ଜନ୍ମ ହେଉଛନ୍ତି, ଏ ଅଚିତ ବିଳାସରେ କ୍ରୀଡ଼ା ପୁତୁଲି ନହେଇ, କ୍ରୀଡ଼ା ପୁତୁଲି ମାନେ କଣ୍ଢେଇ, କ୍ରୀଡ଼ା ମାନେ କଣ୍ଢେଇ ନାଚ ଯାଉ କହିଲା, ଜଗତରେ ସବୁ ନାଚୁଛେ ନା, ଯାହାର ଯେଇଛେ ନଛାଇ ତେଇଛେ କରେ ନୃତ୍ୟ କୁହାଗଲା, ଯାହାକୁ ଯେମିତି ନଚଉଛନ୍ତି ଆମେ ସେମିତି ନାଚୁଛେ, କାଷ୍ଠରୁ ପୋତିଲି ଦେଲେ କୁହକେ ନାଚାଏ, କାଠ କଣ୍ଢେଇ ଦେଖିଛେ ନା, କଣ୍ଢେଇ ନାଚ, କଣ୍ଢେଇ ନାଚ ଷ୍ଟେଜ୍ରେ ନାଚୁଥିବ, ଦେଖାଯାଉନଥିବ ତାକୁ କିଏ ନଚେଇଛି, ପଛପଟେ ଜଣେ ନଚଉଥିବ ତାକୁ, ଆମେ ସେମିତି ନାଚୁଛେ ଜଗତରେ, ଜଗତ ଗୋଟେ ରଙ୍ଗମଞ୍ଚ, ଯେଉଁମାନେ ନାଚୁଛନ୍ତି ନିଜର କର୍ମ ଅନୁସାରେ ନଚାଇବାଲା ଜଣେ ଅଛନ୍ତି, ଭଗବାନଙ୍କର ବହିରଙ୍ଗା ମାୟା ଶକ୍ତି ତିନି ଗୁଣ ତିନିଟା ରୋଜ ଦ୍ୱାରା ନଚଉଛନ୍ତି ଆମକୁ। ତେଣୁ ଯେଉଁମାନେ କାଠ ପୁତୁଲି ହୁଅନ୍ତିନି ଅଚିତ ବିଳାସରେ, ମାନେ ଇନ୍ଦ୍ରିୟ ସୁଖର ଯେଉଁ ବେପାର ଚାଲିଛି ଜଗତରେ, ଏଇ ଇନ୍ଦ୍ରିୟ ସୁଖ ପ୍ରତି ପ୍ରଲୁବ୍ଧ ନ ହୋଇ ଯେଉଁମାନେ ନୃତ୍ୟ କରୁନାହାନ୍ତି ଜଗତରେ, ଯେଉଁମାନେ କାମ୍ୟ କର୍ମରେ
ଆସକ୍ତି ହେଉନାହାନ୍ତି ସେଇମାନେ ବାସୁଦେବଙ୍କ ସେବାରେ ସର୍ବକ୍ଷଣ ନିରତ ରହୁଛନ୍ତି। ସେଇମାନେ ବିଲକ୍ଷଣ, ସେଇଟା ସମସ୍ତ ଦ୍ୱାରା ସମ୍ଭବ ନାହିଁ। ଏଇଟା ସାରା ଦୁନିଆରେ ସମସ୍ତେ ଦେଖିବ, ସମସ୍ତେ କିଛି ନା କିଛି କର୍ମ କରୁଥିବେ, କର୍ମ ଭିତରେ ରହୁଥିବେ, ସେଥିରେ ହସୁଥିବେ, ନାଚୁଥିବେ, କାନ୍ଦୁଥିବେ, ମରୁଥିବେ, ବଞ୍ଚୁଥିବେ, ସମସ୍ତଙ୍କର ଇନ୍ଦ୍ରିୟ କ୍ଷୁଧା ରହିଛି ପ୍ରାୟ, ସେଇଥିପାଇଁ କର୍ମ କରନ୍ତି। କିନ୍ତୁ ସୌଭାଗ୍ୟମାନେ ସେସବୁ ଅଚିତ ବିଳାସ ପ୍ରତି, ଜାଗତିକ ଜଡ଼ କର୍ମ ପ୍ରତି ବିତସ୍ପୃ ବିତୃଷ୍ଟ ହୋଇ କେବଳ ପରମାର୍ଥ ଆଧ୍ୟାତ୍ମିକ କର୍ମରେ ଲିପ୍ତ ରୁହନ୍ତି, ସେମାନେ ବାସୁଦେବଙ୍କର ସେବାରେ ନିରନ୍ତର ନିଯୁକ୍ତ ହୁଅନ୍ତି। ସେମାନେ ଯେଉଁ ଗୌଡ଼ିଏ ମଠ ପ୍ରପାଦ ପ୍ରତିଷ୍ଠିତ ବା ଚୈତନ୍ୟ ମଠ କୁହାଗଲା, ନିରନ୍ତର ବାସ୍ତବ୍ୟ ସ୍ଥାପନ ଜଣେ ସଚେଷ୍ଟ, ଯେଉଁମାନେ ଗୌଡ଼ିଏ ମଠର ଉଦ୍ଦେଶ୍ୟ କ'ଣ? ପ୍ରଭୁପାଦ ଯେଉଁ ଗୌଡ଼ିଏ ମଠ ତିଆରି କଲେ, ଗୌଡ଼ିଏ ମଠର ଉଦ୍ଦେଶ୍ୟ ହେଉଛି ଜୀବର ଆତ୍ୟନ୍ତିକ କଲ୍ୟାଣ ସାଧିତ ହେବ। ଯେଉଁ କଥାକୁ ଭୁଲିଯିବା ଦ୍ୱାରା ଆମେ ଜଗତ ଭିତରେ ଗ୍ରସିତ ହେଉଛେ, କଳିର ଚେଲା ହେଇଛେ, ଆମମାନେ ବହିର୍ମୁଖ ଲୋକମାନେ ଯେଉଁ ଶ୍ରୀକୃଷ୍ଣ ବିସ୍ମୃତି ଯୋଗୁଁ ଅନାଦି ଜନ୍ମ ଧରି ଜଗତକୁ ଆସୁଛନ୍ତି, ବିଭିନ୍ନ ପ୍ରକାର କର୍ମରେ ଲିପ୍ତ ରହୁଛନ୍ତି, ସୁଖ ଦୁଃଖ ଭିତରେ ଜୀବନଟା ରହୁଛନ୍ତି, ଜାଗତିକ କ୍ରିୟା ଭିତରେ ସେହି ପ୍ରକାର ବଦ୍ଧ ଜୀବମାନଙ୍କୁ ନିଜର ସ୍ୱରୂପ ତତ୍ତ୍ୱକୁ ଉପଲବ୍ଧି କରାଏ ଗୌଡ଼ିଆ ମଠ। ଗୌଡ଼ିଆ ମଠ ଶିକ୍ଷା ଦିଏ, ବସ୍ତୁରେ ଆମେ ଭଗବାନଙ୍କର ଅଂଶ ହରିଭଜନ କରିବା ହେଉଛି ଆମର ଉଦ୍ଦେଶ୍ୟ। ଏଇଥିପାଇଁ ପ୍ରଭୁପାଦ ମଠ ତିଆରି କଲେ। ଏ ମଠର ଉଦ୍ଦେଶ୍ୟ ନାହିଁ ଯେ କିଟି ଏଥିରେ ଇନ୍ଦ୍ରିୟ ସୁଖ ବା ଆମ୍ୟୁଜମେଣ୍ଟ ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ ନାହିଁ। ଏ ମଠର ଉଦ୍ଦେଶ୍ୟ ହେଉଛି ଜଗତକୁ ବହିର୍ମୁଖ ଲୋକମାନଙ୍କୁ, ବଦ୍ଧ ଲୋକମାନଙ୍କୁ ଯେଉଁ କଷ୍ଟ ପଡ଼ୁଛନ୍ତି, ସେ ଲୌଲୁହାଣ ହୋଇକି ନିଜର ରକ୍ତକୁ ପାଣି କରି କଷ୍ଟ ପଡ଼ୁଛନ୍ତି, ଖାଲି ଟିକିଏ ଇନ୍ଦ୍ରିୟ ସୁଖ, ଚପଳ ସୁଖ ଲୋଭ ଲାଗିରେ ଟିକିଏ ଇନ୍ଦ୍ରିୟ ସୁଖ ପାଇଁ ସେମାନେ ଜୀବନଟାକୁ ଧୂଳିସାତ କରୁଛନ୍ତି, କିନ୍ତୁ ଅମୃତର ସନ୍ତାନ ସେମାନେ ନିଜକୁ ବୁଝିପାରୁନାହାନ୍ତି, ହାଇ ହାଇ ହନ୍ତ ହନ୍ତ ହେଉଛନ୍ତି। ସେହି ପ୍ରକାର ଲୋକମାନଙ୍କୁ, ଅବିବେକୀ ଲୋକମାନଙ୍କୁ ଅମୃତତ୍ୱକୁ ଆସ୍ୱାଦନ କରିବା ପାଇଁ, ସେମାନଙ୍କ ଭିତରେ ଯେ ଭଗବତ ଶକ୍ତି ରହିଛି, ଭଗବାନଙ୍କର ସନ୍ତାନ ସେମାନେ, ସେମାନେ ବି ଭଗବାନଙ୍କର ଭଜନ କରି ଆନନ୍ଦ ପାଇପାରିବେ, ଏହି ସୁଖ ସେମାନେ ଦିଅନ୍ତି। ଗୌଡ଼ିଆ ମଠ ଏହି ଶିକ୍ଷା ଦିଏ। ଏହି ମଠ ସହିତ ଯେଉଁମାନେ ସଂଶ୍ଲିଷ୍ଟ ହେଉଛନ୍ତି ସେମାନେ ଏହି ଶିକ୍ଷା ଲାଭ କରନ୍ତି, ଏଥିରେ ଭଜନ ହିଁ ଆନନ୍ଦ, ଏଥିରେ ଆଉ କୌଣସି କିଛି ରହିବନି। ଏଠି ସେମାନଙ୍କୁ ଭାଗୋତ୍ତମ କୁହାଗଲା, ଯେଉଁମାନେ ଏହି ସବୁବେଳେ ଚେଷ୍ଟାରେ ରହିଥାନ୍ତି। ଭକ୍ତି ମଠବାସୀର କାମନା ତାଡ଼ିତ ହୋଇଆ ଇତର ପ୍ରବୃତ୍ତି ଥାକେ ସମ୍ଭାବନା ନାହିଁ। ଯେଉଁମାନେ ମଠବାସୀ କହିଲା, ମଠରେ ଯେଉଁମାନେ ବାସ କରନ୍ତି ବା ଭକ୍ତ ଯେଉଁମାନେ, ଏମାନଙ୍କର କାମନା ବାସନା ଦ୍ୱାରା ତାଡ଼ିତ ହେବାର କୌଣସି ସମ୍ଭାବନା ନାହିଁ। କାହିଁକିନା ସବୁବେଳେ ଭଜନ କୀର୍ତ୍ତନ ଚାଲିଥାଏ, ଏଠି ସବୁବେଳେ ଭଗବାନଙ୍କର ସେବା ବା ଗୁରୁଙ୍କର ଆଦେଶ ବା ହରିନାମ ହରିକୀର୍ତ୍ତନ ଏସବୁ ବ୍ୟବସ୍ଥା, ଏଇଠି କୌଣସି ଅବସର ମିଳେନି ଯେ ନିଜର ଇନ୍ଦ୍ରିୟକୁ ସୁଖ ଦେବା ପାଇଁ। ଇତର ପ୍ରବୃତ୍ତି ଥାକାର ସମ୍ଭାବନା ନାହିଁ। ଭକ୍ତି ମାର୍ଗରେ କ'ଣ? କେବଳ ଯାହା ବି କରାଯାଉ ଭଗବାନଙ୍କ ପ୍ରସନ୍ନତା ପାଇଁ, କୃଷ୍ଣ ଇତର ବିଶେଷତ କୌଣସି ସହାନୁଭୂତି ନାହିଁ, କୌଣସି ସମ୍ପର୍କ ନାହିଁ ଏଥିରେ। ଏଥିପାଇଁ ଏଠି ପ୍ରତ୍ୟେକଟା କ୍ରିୟା, ଶରୀର ଦ୍ୱାରା, ମନ ଦ୍ୱାରା, ବାଣୀ ଦ୍ୱାରା, ଯାହା ବି ଜଣେ ଭକ୍ତ କରିବ କେବଳ ଭଗବାନଙ୍କ ପ୍ରସନ୍ନତା ପାଇଁ କରିବ, ସେଥିରେ କୌଣସି ମାନ ନାହିଁ, ଅଭିମାନ ନାହିଁ, ଅନୁରାଗ ନାହିଁ, ଦ୍ୱେଷ ନାହିଁ, ବିଦ୍ରୋହ ନାହିଁ, କାହା ପ୍ରତି ଆସକ୍ତି ନାହିଁ, କାହା ପ୍ରତି ଅନାସକ୍ତି ନାହିଁ, ଏହି ପ୍ରକାର। କାହିଁକିନା ଭକ୍ତର ସ୍ୱରୂପ ମଠବାସୀର ଲକ୍ଷଣ ହେଉଛି ପ୍ରଭୁପାଦ ଭାଷାରେ, ଜଗତର ଯେତେ ନିନ୍ଦା ହେଉ, ଯାହା ବି ହେଉଛି, କିଏ ନିନ୍ଦା କରୁ, କିଏ ଗାଳି କରୁ, କିଏ ଭର୍ସନା କରୁ, ସବୁ ସହିବାଟା ହେଲା ମଠବାସୀର ଲକ୍ଷଣ। ଆଉ ନିଜର ଭଜନ ନିଜ ସର୍ବସ୍ୱ, ଉଦ୍ଦେଶ୍ୟ ହେଉଛି ଭଗବାନଙ୍କ ପ୍ରସନ୍ନତା କରିବା, ଏଇ ହେଉଛି ମଠବାସୀର ଲକ୍ଷଣ, ସହିବା ଦରକାର। ଆମମାନେ ଉଦ୍ଦେଶ୍ୟ ହେଉଛି ଭଗବାନଙ୍କ ପ୍ରସନ୍ନତା, ଆମେ ଆସିଛି କେବଳ ଠାକୁରଜୀଙ୍କ ପ୍ରସନ୍ନତା ପାଇଁ। ଏଠି ଆମ ଭିତରେ ଆମକୁ କିଏ ଯାହା କିଏ କହୁଛି କହୁ, ଯିଏ ଗାଳି କରୁଛି କରୁ, ଯିଏ ନିନ୍ଦା କରୁଛି କରୁ, ସେଥିରେ କିଏ ଦେଉ କିଏ ନେଉ, କିଏ ଲାଭ କିଏ କ୍ଷତି, ଏସବୁରେ ପ୍ରବେଶ କରିବାର ଆମର ଆବଶ୍ୟକ ନାହିଁ। ଏଥିପାଇଁ କହିଲେ ଏକମାତ୍ର ବାସୁଦେବାଶ୍ରିତ ମଠବାସୀର ସମ୍ଭବ। କାହିଁକିନା ତାହାର ଚିତ୍ତ ବୃନ୍ଦାବନୀର ଭଜନ ଲୀଳା ସର୍ବକ୍ଷଣ ଉନ୍ମୁଖ, ଏବଂ ଏହା ହିଁ ଏକମାତ୍ର ବାସୁଦେବାଶ୍ରିତ ମଠବାସୀର ସମ୍ଭବ। କେବଳ ମଠବାସୀମାନଙ୍କ ଦ୍ୱାରା ସମ୍ଭବ ସବୁବେଳେ ଭଗବାନ ଭଗବତ ରାଜ୍ୟରେ ଭଜନ ଲୀଳା ଭିତରେ ପ୍ରବେଶ କରିବେ। ସବୁବେଳେ ଯେଉଁ ଭଗବାନଙ୍କର ଯେଉଁ କୁଞ୍ଜ ନିକୁଞ୍ଜ ଲୀଳା ଯେଉଁ କୁହାଯାଇଛି, ବୃନ୍ଦାବନ ଯେଉଁ ଲୀଳା କରିଛନ୍ତି, ସେ ଲୀଳା ଭିତରେ ଉନ୍ମୁଖ ହୋଇପାରିବେ କେବଳ ଯେଉଁମାନେ ସବୁବେଳେ
ଭଗବାନଙ୍କର ଆଶ୍ରିତ ହୋଇଛନ୍ତି ସର୍ବାନ୍ତକରଣରେ ଜଣେ ଠାକୁରଜୀଙ୍କ ଚରଣରେ ଆଶ୍ରିତ ହୋଇଛନ୍ତି ସେମାନେ ଏଇ ଲୀଳାରାଜ ଭିତରେ ପ୍ରବେଶ କରିପାରିବେ ସେମାନେ ପ୍ରବେଶ କରିପାରିବେ ଯେଉଁମାନେ ସର୍ବାନ୍ତକରଣରେ ଭଗବାନ ପାଖରେ ଆଶ୍ରିତ ହୋଇଛନ୍ତି ନିଜର କୌଣସି ଅଭିମାନ ନ ରଖିକି କୌଣସି ଅହଂକାର ନ ରଖିକି କୌଣସି ଅହମିକା ନ ରଖିକି କୌଣସି ସ୍ୱାର୍ଥ କୌଣସି ଇନ୍ଦ୍ରିୟ ସୁଖକୁ ଆଧାର କରି ଯେଉଁମାନେ ରହୁଛନ୍ତି ଭଗବାନ ପାଖରେ ଆଶ୍ରିତ ହୋଇକି ସେମାନେ ହିଁ ଅଧିକାରୀ ଭଗବତ ଲୀଳା ରାଜ୍ୟ ଭିତରେ ପ୍ରବେଶ କରିପାରିବେ ଏଥିପାଇଁ ମଠ ଗୌଡ଼ୀୟ ମଠ ପର୍ଯ୍ୟାପ୍ତ ପରିବେଶ ସୃଷ୍ଟି କରାଏ ଏଠି ସଂସାର ସମ୍ଭବ ନାହିଁ ଆଜ୍ଞା ଏଇଟା ମଠ ଭିତରେ ଏଇଟା ବଡ଼ ସୁଲଭ ଏଇଟା କାରଣ ମଠର ଆଉ କୌଣସି ବ୍ୟବସ୍ଥା ଏଠି ଯାହା ବି କରାଯିବ ଗୋଟେ ଗଛଡ଼ି ଲଗେଇବ ଭଗବାନଙ୍କ ପ୍ରସନ୍ନତା ପାଇଁ ଏଠି ଜଣେ ଝାଡ଼ୁ ବି କରିବ ଠାକୁରଜୀଙ୍କ ପ୍ରସନ୍ନତା ପାଇଁ ଏଠି ନିଜର ସୁଖ କିଛି ନାହିଁ ଏଠି କାହାର କୌଣସି ଏଠି କାହାର ନିଜର କିଛି ବ୍ୟବସ୍ଥା ନାହିଁ ଏଠି ଯାହା ବି ଗୁରୁବର୍ଗ ଯେଉଁ କରିଛନ୍ତି ଆମର ପ୍ରତ୍ୟେକଟା କ୍ରିୟାର ଉଦ୍ଦେଶ୍ୟ ହେଉଛି ଭଗବାନଙ୍କୁ ପ୍ରସନ୍ନତା କରିବା ଏଇଟା କେବଳ ମଠରେ ସମ୍ଭବ କିନ୍ତୁ ମଠ ବାହାରେ ଅନ୍ୟ ସ୍ଥାନରେ ହେଇପାରେ ନ ହେଇପାରେ ଅଲଗା କଥା କିନ୍ତୁ ପ୍ରାୟ ସମ୍ଭବ ନାହିଁ ହେଲେ ଗୌଡ଼ିଆ ମଠ ତିଆରି କରିଛନ୍ତି ଏଠି ଆତ୍ମାର କଲ୍ୟାଣ କରିବା ପାଇଁ ମଣିଷ ତିଆରି କାରଖାନା କୁହାଗଲା ଏଠି ଜଣେ ଯେ ଭଗବାନଙ୍କର ଭଜନ କରିବା ପାଇଁ ଆସି ଏଇ ଶିକ୍ଷା ଏଠି ଦିଆଯାଏ ଏଥିପାଇଁ କହିଲେ ମଠବାସୀତେ ହିଁ ସମ୍ଭବ ଏଇଟା ଏକମାତ୍ର ବାସଦେବାଶ୍ରିତ ହେବା ଏଇଥିପାଇଁ ଆଚ୍ଛା ଯେଉଁମାନେ ମଠବାସ କରୁନାହାନ୍ତି ଗୃହସ୍ଥ ଭକ୍ତ ହୋଇଥିବେ ତାଙ୍କୁ କ'ଣ କରିବେ ମଠ ସହିତ ସମ୍ପର୍କ ରଖିବେ ଗୋଡ଼ିଏ ମଠ ତ ଏଥିପାଇଁ ଗାଁ ଗୁଳି ଗାଁ ଘନ୍ତାଡ଼ ଭଳିଆ ଗାଁରେ ଗୁରୁମାଜ କାହିଁ ମଠଟି କଲେ କିଛି ତ ଲୋକ ଆସିବେ ଆଶ୍ରିତ ହେବେ ସମ୍ପର୍କ ରଖିବେ ଭଜନ କୀର୍ତ୍ତନ କରିବେ ସତ୍ସଙ୍ଗରେ ଆସ୍ୱାଦନ କରିବେ ଏଇଥିପାଇଁ ତ କରାଗଲା ନା ଉଦ୍ଦେଶ୍ୟ ଏଇଟା ସେମାନଙ୍କୁ କଲା ଭାଗବତ ତମ ଗୃହସ୍ଥ ବୈଷ୍ଣବ ଜୀବନର ଶ୍ରୀ ଚୈତନ୍ୟ ମଠ ଅବସ୍ଥାନ ସମ୍ଭବପର ଗୃହସ୍ଥ ଜୀବନର ମଧ୍ୟ ମଠରେ ରହିପାରିବ ରହୁଛନ୍ତି ନା ଆମର ରହିନାହାନ୍ତି ଚନ୍ଦନ ପ୍ରଭୁ ମହେନ୍ଦ୍ର ପ୍ରଭୁ ଆମର ଗୋବର୍ଦ୍ଧନ ପ୍ରଭୁ ଆମର ତାଙ୍କର କ'ଣ କ୍ଷୀରୋଦ ପ୍ରଭୁ ରହିଛନ୍ତି ନା ସବୁ ବାବୁ ପ୍ରଭୁ ସଂସାର କଲେ ମଧ୍ୟ ମଠରେ ରହୁଛନ୍ତି ନା ଖାଲି ତ୍ୟାଗୀମାନେ ବି ମଠ ନାହିଁ ମଠ ସମସ୍ତ ପାଇଁ ଏଠି ମଣିଷ ପାଇଁ ଘରେ କୁହାଯାଏ ଖାଲି ତ୍ୟାଗୀର ମଠ ଅବଶ୍ୟ ବୈରାଗୀ ମଠ ମନା ନାହିଁ କିନ୍ତୁ ଯାହାର ବୈରାଗୀ ଭାବ ଆସିଗଲା ସେ ବି ଏଠି ରହିପାରିବ ଉଦ୍ଦେଶ୍ୟ ହେଉଛି ଭଜନ କରିବା ଏଠାର ଉଦ୍ଦେଶ୍ୟ ମଠ ତିଆରି କରିଛନ୍ତି ଉଦ୍ଦେଶ୍ୟ ହେଉଛି ହରିଭଜନ ହିଁ ଏକମାତ୍ର ଦରକାର ହରିଭଜନର ପାଇଁ କେନ୍ଦ୍ର ଖୋଲିଛନ୍ତି ସେ ଅନୁଷ୍ଠାନ ଏଠି ଏଠି ସମସ୍ତେ ଭଜନ କରିପାରିବେ ତେଣୁକରି କହିଲେ ଗୃହେ ଥାକ ବନେ ଥାକ ସଦା ହରିବଲ୍ଲ ପଚାଶ ବର୍ଷ ପରେ ମଠକୁ ଆସିବା କଥା ନିୟମ ଏଇଟା ପଞ୍ଚାଶତ୍ ବନଂ ବ୍ରଜତ୍ କୁହାଯାଇଛି ପଚାଶ ପରେ ବନକୁ ଯିବା କଥା ପଚାଶ ପରେ ବନ ଆସୁଛି ନା ଏକାବନ ବା ବନ ପଚାଶ ପରେ ତ ଆସିଲା ନା ବନ ବନ ଶବ୍ଦ ବନ ମାନେ ମଠକୁ ଆସିବା କଥା ପଚାଶ ଓଭର ହେଇଗଲା ମାନେ ପଳା ଆସିବା କଥା ମଠକୁ ନିୟମ ଆଜିକାଲି ଆସୁଛନ୍ତି ସେମିତି ଗୋଟେ କିଛି ଗୋଟେ ହେବ ନା କ'ଣ ତାହେଲେ ଆସିବେ ହରିଭଜନ କରିବା ଉଦ୍ଦେଶ୍ୟରେ ଆସିଲେ ଭଲ ଆନନ୍ଦ ମିଳିବ ତଥାପି କଲ୍ୟାଣ କରେ ଜୁଇ ବି ରହିବା କଥା ନିଜର ପରିବାର ଦାୟିତ୍ୱ ଦେଇଦେବେ ପୁଅ ଟିକେ ବଡ଼ ହେଇଯିବ ତାକୁ ଚାବି ଖାଡ଼ି ଧରେଇଦେବେ ବା ତୁ ତ ଲେଖା ବୁଝେ ପୁତ୍ର ପ୍ରବେଶୀ ପତ୍ନୀ ପାସେ ପୁତ୍ର ଅଥବା ଚଳିବ ସନ୍ନ୍ୟାସେ ପଳେଇବ ମଠବାସୀ କରିବା ପାଇଁ ପୁତ୍ର ନିବେଶୀ ପତ୍ନୀ ପାସେ ସେଥିପାଇଁ ଗୃହସ୍ଥ ବୈଷ୍ଣବ ଜୀବନରେ ବି ଚୈତନ୍ୟ ମଠ ଅବସ୍ଥାନ ସମ୍ଭବପର ଠାକୁର ନରୋତ୍ତମଙ୍କର ଗୃହେ ବା ବନେତେ ଥାକେ ଏହି ବିଚାର ଅନୁସାରେ ସେ ଚୈତନ୍ୟ ଶିକ୍ଷାର ଯେ ସକଳ ଦୀକ୍ଷିତ ଜନଗଣ ଆଶ୍ରୟ ଲାଭ କରିଛନ୍ତି ତାହାର ବିଷ୍ଣୁ ମାୟାଶ୍ରିତ ଗୃହବ୍ରତ ନ ହୋଇ ବାସୁଦେବୈକ ନେଲେ କାମ୍ୟକର୍ମ ବିଜୋତ୍ପାଟନ ସମର୍ଥ ହୁଅନ୍ତି ନରୋତ୍ତମ ଠାକୁର ଯେ କହିଲେ ଗୃହେତେ ଥାକ ଗୃହେ ରୁହ ବନେ ରୁହ ସବୁବେଳେ ହରିଭଜନ କର ଗୃହେ ବା ବନେତେ ଥାକ ଏହି ବିଚାର ଅନୁସାରେ ଚୈତନ୍ୟ ଶିକ୍ଷାରେ ଯେଉଁ ସକଳ ଦୀକ୍ଷିତ ଲୋକମାନେ ଯେଉଁମାନେ ମହାପ୍ରଭୁଙ୍କ ଶିକ୍ଷାରେ ଦୀକ୍ଷିତ ମାନେ ଗୌଡ଼ିଆ ମଠ ଦୀକ୍ଷିତ ଯେଉଁମାନେ ଏମାନେ ଆଶ୍ରୟ ଲାଭ କରନ୍ତି ସେମାନେ ବିଷ୍ଣୁ ମାୟାଶ୍ରିତ ଗୃହବ୍ରତ ଗୋଟେ ଗୃହବ୍ରତ ଗୋଟେ ଗୃହସ୍ଥ ଗୋଟେ ଗୃହବ୍ରତ ଗୃହସ୍ଥ ମାନେ ଗୃହମେଧି ଯାହାକୁ ହେଲା ଗୃହବ୍ରତ ଘର ହିଁ ଯାହାର ସର୍ବୋଚ୍ଚ ସେ ଗୃହବ୍ରତ ନୁହନ୍ତି ସେମାନେ ଗୃହବ୍ରତ ନ ହୋଇ
ସେମାନେ ବାସୁଦେବଙ୍କ ନିଲୟ କାମ୍ୟ କର୍ମ ବିଜୋତ ପାଟନ ସମର ସେମାନେ କେବଳ ବାସୁଦେବଙ୍କ ପାଖରେ ବସି ସ୍ଥାପନ କରନ୍ତି, ତାଙ୍କର ଜନ୍ମ ଜନ୍ମାନ୍ତର ଯେଉଁ କାମ୍ୟ କର୍ମ ସବୁ ବୀଜ ରହିଛି ବୀଜକୁ ମୂଳୋତ୍ପାଟନ କରିଦେବେ। କାହିଁକିନା ଯେ କାମନା କିଛି କରିବାର ଯେଉଁ ବୀଜ କରିବାର ଯେଉଁ ପ୍ରବୃତ୍ତି ମୁଁ ଗୋଟେ କିଛି କରିବି, ଏଇ ଯେ ବୀଜଟା ହିଁ ଆମକୁ ଜଗତକୁ ବାରମ୍ବାର ନେଇଆସି। ଯଦି ଭଗବାନ ପାଇଁ କରିବି ସେଟା ଅଲଗା କଥା, ସେ କଲ୍ୟାଣ କରିଦେବ, ମୁଁ ଠାକୁରଜୀଙ୍କ ପାଇଁ କରିବି ବାସ୍, ଏ ବିଚାର ମୁକ୍ତ ବିଚାର ଏଇଟା। କିନ୍ତୁ ଯେଉଁମାନେ ନିଜର ଇନ୍ଦ୍ରିୟ ସୁଖ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି ସେହି ବନ୍ଧନର କାରଣ, ଏହି ବୀଜ ଜନ୍ମାନ୍ତର ଧରି ଆସିଛି। କିନ୍ତୁ ଏ ବୀଜର ମୂଳୋତ୍ପାଟନ ହୋଇଯିବ ସମ୍ପୂର୍ଣ୍ଣ ବାସୁଦେବ ଆଶ୍ରିତ ଯେଉଁମାନେ ହୁଅନ୍ତି, କେଉଁମାନେ ହୁଅନ୍ତି, ଯେଉଁମାନେ ଚୈତନ୍ୟ ମହାପୁର ଶିକ୍ଷାରେ ଶିଖି ଦୀକ୍ଷିତ ହୋଇଛନ୍ତି, ମାନେ ଗୌଡ଼ୀୟ ମଠରେ ଆଶ୍ରିତ ଯେଉଁମାନେ ହୋଇଛନ୍ତି, ସେମାନେ ଏ ପଥକୁ ଆସିପାରିବେ। ଏହା ତାଙ୍କ ଉଦ୍ଦେଶ୍ୟ ହରିଭଜନ କରିବା। କାମ କର୍ମ ବିଜୋତ୍ପାଟନ ସମର୍ଥ ନା ହେଲେ ତାହା ଦେହର ମହାଭାଗବତ ହେବାର ସନ୍ଧିକାର ନାହିଁ। ଯଦି କାମ୍ୟକର୍ମ ବୀଜକୁ ମୂଳୋତ୍ପାଟନ ନ କରିପାରୁଛ ତାହେଲେ ମହାଭାଗବତ ହୋଇପାରିବନି, ଉତ୍ତମ ଭକ୍ତ ହୋଇପାରିବନି। ଉତ୍ତମ ଭକ୍ତ ତାକୁ କୁହାଯାଏ ଯାହାର କାମନାର କର୍ମ ବୀଜ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଭଜନ ଅନୁସାରେ ଧୀରେ ଧୀରେ ନଷ୍ଟ ହୋଇଯିବ, ସମୟ ସାପେକ୍ଷ ହଠାତ୍ ହେବନି। ଦୁଇ ଚାରି ଦିନ ମାଳା ଗଡ଼ଦେବା, ଦୁଇ ଚାରି ଦିନ ମଠ ରହିଲେ ସୁ ହେବନି, ସମ୍ପୂର୍ଣ୍ଣ ଶରଣାଗତ ହେବା, ଗୁରୁ ଅନୁଗତ୍ୟରେ ଭଗବାନଙ୍କର ସେବାରେ ସବୁ ନିଯୁକ୍ତ ହେବା, ନିଜର ସୁଖ କାମନା ରହିତ ହୋଇ ତାହେଲେ ଭଜନ ସବୁବେଳେ ସେବାରେ ନିଯୁକ୍ତ ହେଲେ ଧୀରେ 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 ଭଗବତ କୃପା, ବୈଷ୍ଣବ କୃପା, ଗୁରୁ କୃପାରୁ ଧୀରେ ଧୀରେ ଜନ୍ମ ଜନ୍ମାନ୍ତର ଯେଉଁ କାମନା ରହିଛି ଭୋଗ ଭୋଗ ଭାବନା ସେ ନଷ୍ଟ ହେବ। ଯେତେବେଳେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ତାହେଲେ ତାଙ୍କୁ କୁହାଯିବ ମହାଭାଗବତମ, ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ତାକୁ ହିଁ କୁହାଗଲା ଭାଗବତମ, ଉତ୍ତମ ଭାଗବତ। ସେମାନେ ବୈଷ୍ଣବ ସମସ୍ତେ ନା, ଉତ୍ତମ ଭାଗବତ ତିଳକ ମାଳି କରିଛନ୍ତି, ନଣ୍ଡା ହୋଇଛନ୍ତି, ଶିକାର ରଖିଛନ୍ତି, ଆମେ ବି ନଣ୍ଡା ହୋଇଛେ, ତିଳକ ମାଳି କରିଛେ, ସିଏ ବି ହରିକୃଷ୍ଣ ହରିକୃଷ୍ଣ ଜପ କରୁଛନ୍ତି, ଆମେ ବି ହରିକୃଷ୍ଣ ହରିକୃଷ୍ଣ ଜପ କରୁଛେ, ନିୟମ ସମସ୍ତ ପାଇଁ ଗୋଟେ, ସିଏ ବି ପୂର୍ଣ୍ଣିମା ଦିନ ମୁଣ୍ଡନ ହେଉଛନ୍ତି, ଆମେ ବି ପୂର୍ଣ୍ଣିମା ଦିନ ମୁଣ୍ଡନ ହେଉଛି, ଯାହା ନିୟମ ସେଇ ପ୍ରସାଦ ସବୁ ଏକା। କିନ୍ତୁ ତାଙ୍କ ଭିତରେ ତଫାତ୍ ଅଛି, କିଏ କନିଷ୍ଠ କିଏ ମଧ୍ୟମ କିଏ ଉତ୍ତମ। ଉତ୍ତମ ଭାଗ ତାକୁ କହିଲା ଯାହାର ଇନ୍ଦ୍ରିୟ ସୁଖର କୌଣସି କ୍ରିୟା ନାହିଁ, ବୃତ୍ତି ନାହିଁ, ସମ୍ପୂର୍ଣ୍ଣ ଇନ୍ଦ୍ରିୟ ସୁଖ ଯାହାଙ୍କର ନଷ୍ଟ ହୋଇଯାଇଛି, କୌଣସି କାମନା ଯାହାର ନାହିଁ, ଏକମାତ୍ର ଭଗବତ କାମନା, ଭଗବାନଙ୍କ ପ୍ରୀତ୍ୟାର୍ଥ ହିଁ ତା'ର ଅଖିଳ ଚେଷ୍ଟା, ସିଏ ହେଉଛନ୍ତି ଉତ୍ତମ ଭାଗବତ। ଆଉ ବାକି ସବୁ ତାଙ୍କଠୁ ତଳ ସ୍ତରରେ ଧୀରେ ଧୀରେ ଅଛି, ସାଧନ ଅନୁସାରେ ଆମର କର୍ମୋନ୍ନତି ହୁଏ, ସାଧନ କରିଲେ ସାଧନ ଲାଗି ରହିଲେ ହେବ। ସେମାନେ ମହାଭାଗବତ ହେବାର ଅଧିକାର ନାହିଁ ଯେଉଁମାନଙ୍କର କାମନା କିଛି ରହିଛି, ଇନ୍ଦ୍ରିୟ ସୁଖର ପ୍ରବୃତ୍ତି ଯାହା ରହିଛି, ସେମାନେ ଉତ୍ତମ ଭାଗବତ ହୋଇପାରିବେନି। ଅବଶ୍ୟ ଭଜନରେ ଲାଗି ରହିବେ, ସାଧନ କରିବେ, ଧୀରେ ଧୀରେ ଯଦି ମୁକ୍ତ ହୋଇଯିବେ ସବୁଥିରୁ ଉତ୍ତମ ଭାଗବତ ହୋଇଯିବେ। ନ ଯସ୍ୟ ଜନ୍ମ କର୍ମାଭ୍ୟାଂ ନ ବର୍ଣ୍ଣାଶ୍ରମ ଜାତିଭିଃ ସଜ୍ଜତେ ଅସ୍ମିତ ଭାବ ଦେହେ ବୈଷହରେ ପ୍ରିୟ ସଜତେ ଅସ୍ମିନ୍ ଅହଂ ଭାବ ଦେହେ ବୈଷହରେ ପ୍ରିୟ। ପଢ଼ ନଜସ୍ୟ ଜନ୍ମ କର୍ମାଭ୍ୟାଂ ନ ବର୍ଣ୍ଣାଶ୍ରମ ଜାତିଭିଃ ସଜ୍ଜତେ ଅସ୍ମିନ୍ ଅହଂ ଭାବ ଦେହେ ବୈ ସହେ ସ ହରେ ପ୍ରିୟ। ସେ ହରିଙ୍କର ପ୍ରିୟ, ହରିଙ୍କର ପ୍ରିୟକୁ ମାନେ ଦେଉଛନ୍ତି କ'ଣ, ଯସ୍ୟ ଅସ୍ମିନ୍ ଦେହେ, ଯାହାର ଏଇ ଦେହରେ ଜନ୍ମ କର୍ମାଭ୍ୟାଂ ଅହଂ ଭାବ ନ ସଜ୍ଜତେ, ଯାହାର ଦେହ ପ୍ରତି ଅହଂଭାବ ନ ଆସିବ, ନିଜ ଜନ୍ମ ନିଜର କର୍ମ ପ୍ରତି ଅହଂକାର ଭାବ ଯାହା ନ ଆସିବ, ଅହଂଭାବ ନ ସଜ୍ଜତ, ଅହଂ ମାନେ ମୁଁ ଭାବ ଯାହା ରହିବନି, ବର୍ଣ୍ଣାଶ୍ରମ ଜାତି ବି ନ ଅହଂଭାବ ନ ସଜ୍ଜତେ, ନିଜର ବର୍ଣ୍ଣ ନିଜର ଆଶ୍ରମ ନିଜ ଜାତି
କୂଳ ଏସବୁ ପ୍ରତି ଯାହାର ଅହଂଭାବ ଆସିବନି, ଅହଂକାର ଆସିବନି, ନଥିବ। ସ ବୈ ହରେ ପ୍ରିୟ, ସିଂ ହରିଙ୍କର ପ୍ରିୟ ମାନେ ଜନ୍ମ ସଂକୁଳା କର୍ମ ଯୋଗାଦି ବର୍ଣ୍ଣା ଜନ୍ମ ହେଲା ସତ୍କୁଳା, କର୍ମ ହେଲା ଯୋଗ ଆଦି, ବର୍ଣ୍ଣ ହେଲା ବ୍ରାହ୍ମଣ ବ୍ରାହ୍ମଣତ୍ୱ ଆଦୟ, ଆଶ୍ରମ ବ୍ରହ୍ମଚର୍ଯ୍ୟ ଆଦୟ, ଜାତୀୟ ସେବାନୁୟତ୍ୱା ଅୟନ୍ତା ବିରହଙ୍କାର ନିମିତ୍ତ ଭୂତା ବିଜସ୍ ଦେହେ ଅହଂଭାବ ଗର୍ବ ନ ସଜ୍ଜତେ ସବୈ ହରେ ପ୍ରିୟ। କହିଲେ ଜନ୍ମ କର୍ମ ବର୍ଣ୍ଣ, ଜନ୍ମ ମାନେ ସତ୍କୁଳ ଜନ୍ମ, କର୍ମ ମାନେ ବିଭିନ୍ନ ପ୍ରକାର ଯୋଗ ଆଦି ବିଭିନ୍ନ ପ୍ରକାର କର୍ମ ସବୁ ରହିଛି, ବର୍ଣ୍ଣ ମାନେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ବର୍ଣ୍ଣ, ଆଶ୍ରମ ମାନେ ବ୍ରହ୍ମଚାରୀ ବାନପ୍ରସ୍ଥ କ୍ଷତ୍ରିୟ ଗୃହସ୍ଥ ବା ଜାତି ନିବନ୍ଧନ। ଏଇ ଦେହେ ଯାହାର ଅହଂଭାବ ଉତ୍ପନ୍ନ ହୁଏ ନାହିଁ, ଯିଏ ନିଜର ଶରୀରକୁ ଏଇ ପ୍ରକାର ମୁଁ ଅମକ ଜାତି ଅମକ କୁଳ ମୁଁ ମୋର ଏଇ ପ୍ରକାର ଇଏ କ'ଣ ହେଲା ପଳେଇଲା ନା କ'ଣ ଦେଖ, ଯେଉଁମାନଙ୍କର ଅହଂଭାବ ନଥିବ ସେମାନେ ହିଁ କୁହାଯାଇଛି ତିନି ଶ୍ରୀହରିଙ୍କର ପ୍ରିୟ ବୋଲିଆ କଥିତ। ସେ ହରିଙ୍କର ପ୍ରିୟ ଯେଉଁମାନଙ୍କର ଆମର ଶରୀର ପରିଚୟ ବେଶୀ ଦେଉଛୁ ନା ଜଗତରେ, ଶରୀରଟାକୁ ପରିଚୟ ଦେଉଛୁ ଆମେ, ଶରୀର ଅଭିମାନ ବେଶୀ ଆମମାନଙ୍କର। ଗୋଟେ ଶରୀର ଯଦି ଜନ୍ମ ହେଲା, ଜନ୍ମର ଅଭିମାନ ଆସିଗଲା, ତା'ର କୁଳୀନ ତା'ର ଅଭିମାନ ଆସିଯିବ, ସେ ଯେଉଁ ବଂଶରେ ଜନ୍ମ ତେ ବଂଶର ଅଭିମାନ ଆସିଯିବ। ନାଇଁ କ'ଣ ହେଇଗଲା, ପାଠ ପଢ଼ିଲେ ବିଦ୍ୟାର ଅଭିମାନ, ଧନ ଅର୍ଜନ କଲେ ଧନର ଅଭିମାନ, ବିଭିନ୍ନ ପ୍ରକାର ରହିଛି ପଦପଦବୀର ଅଭିମାନ। ଏଥିପାଇଁ କୁହାଯାଇଛି ଦେହ ପ୍ରତି ଯାହାର ଅଭିମାନ ନଥିବ, ଦେହାତ୍ମବୁଦ୍ଧି ଯାହାର ନଥିବ, ଶରୀର ଅଭିମାନ ଯାହାର ନଥିବ, କ'ଣ ହେଇଯାଉଛି ତା'ର କ'ଣ, ସେମାନେ ହରିଙ୍କର ପ୍ରିୟ ହେବେ। ଆଉ ଯେଉଁମାନେ ଖାଲି ମୁଁ ହେଉଥିବେ ବିଚାର ଯେଉଁମାନଙ୍କର, ଭଗବାନଙ୍କ ପ୍ରିୟ ହେବେ, ଭଲେ ସେମାନେ ଯେତେ ସାଧନ କରନ୍ତୁ ଭଗବାନଙ୍କ ପ୍ରିୟ ହେବେ। ସବୁଠୁ ଡୋରି ମୁଁ ସବୁଦ୍ୱାରା ବଡ଼ ବିପଦ ଆଜ୍ଞା, ବଡ଼ ବିପଦ, ମୁଁ ମଲେ ମୋତେ ପାଇବ କହୁଛନ୍ତି ନା, ମୁଁ ମଲେ ମୋତେ ପାଇବ ଅର୍ଥ କ'ଣ, ମୁଁ କାର ମୁଁ ଶବ୍ଦ, ମୁଁଟାକୁ ଯଦି ମାରିବ ତାହେଲେ ମୋତେ ଭଗବାନଙ୍କୁ ପ୍ରାପ୍ତ ହେବ, ତା ଅର୍ଥ ଯିଏ ଭଗବାନଙ୍କର ଦାସ ବୋଲି ଭାବିବ ନିଜକୁ ସେ ଭଗବାନ ପ୍ରାପ୍ତ ହେବ। ଆଉ ଯିଏ ଭଗବାନଙ୍କର ଦାସ ଅଭିମାନ ଆସୁନି, ନିଜର ଅଭିମାନ ଆସିଯାଉଛି, ସେ ପ୍ରାପ୍ତ ହେବା ବଡ଼ କଷ୍ଟ ହୋଇଯିବ। ଏଥିପାଇଁ ମୁଁ ଶବ୍ଦ ବଡ଼ ବିରକ୍ତ ବଡ଼ ମାରାତ୍ମକ, ମୁଁ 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 ଦେହ ପ୍ରତି ମୁଁ ଆସୁ, ଯୋଗ୍ୟତା ନିଜର ବିଭୂତି ନିଜର ସ୍ୱରୂପ ନିଜର ରୂପ ପ୍ରତି ନିଜର ବୁଦ୍ଧି ପ୍ରତି ବିଦ୍ୟା ପ୍ରତି ଏ ପ୍ରତି ଯାହାର ଅଭିମାନ ଆସିଯାଉଛି, ମୁଁ ଶବ୍ଦ ବିଚାର ଆସିଯାଉଛି, ସେମାନେ ଭଗବତ ଭଗବାନଙ୍କୁ ପ୍ରିୟ ହେବେନି, ସେମାନେ ଭଗବାନ ପାଖରେ ରହିବେ ମନା ନାହିଁ, ଭଜନ କରିବେ ସେବା କରିବେ, ଭଗବାନ ପ୍ରିୟ ହୋଇପାରିବେନି। ଭଗବାନଙ୍କ ପ୍ରିୟ ହେଉଥିଲେ ଏସବୁ ତ୍ୟାଗ କରିବାକୁ ପଡ଼ିବ, ଛାଡ଼ି ନିଜର ଶରୀର ନିଜ ଦେହ ପ୍ରତି ଯେଉଁ ଅଭିମାନ ତାକୁ ନଷ୍ଟ କରିବାକୁ ପଡ଼ିବ। ଏଇଟା କ'ଣ ହେଇଗଲା ବୋଧେ, କ'ଣ ହେଉଛି କି ଜାଣ, ଏଥିପାଇଁ ଜନ୍ମ କର୍ମ ବର୍ଣ୍ଣ ଆଶ୍ରମ ଜାତି ଏଇ ଦେହରେ ଯାହାର ଅହଂକାର ଅହଂଭାବ ଉତ୍ପନ୍ନ ହୁଏ ନାହିଁ ସେ ହରିଙ୍କର ପ୍ରିୟ। ଏଥିପାଇଁ କୁନ୍ତିଜୀ କହିଛନ୍ତି ଜନ୍ମ ହିଚ୍ଛେଚ ଶ୍ରୁତ ଶ୍ରୀ ଏଭିମାନ ମଧୁପମାନ ନ ଏବ ଅହର୍ତ୍ତି ଅଭିଧାତୁଂ ବୈତ୍ୱଂ ଅକିଞ୍ଚନ ଗୋଚରଂ। କହିଲେ ଅକିଞ୍ଚନମାନଙ୍କର ହେ ପ୍ରଭୁ ତୁମେ ଅକିଞ୍ଚନମାନଙ୍କର ଗୋଚରୀଭୂତ, ଅକିଞ୍ଚନ ଯେଉଁମାନଙ୍କର ନିଜର ବୋଲି କିଛି ନଥାଏ, ଯେଉଁମାନଙ୍କର ଜନ୍ମ ପ୍ରତି ଅଭିମାନ ନାହିଁ, ମୁଁ ଅମକ ଘରେ ଜନ୍ମ ହୋଇଛି, ଐଶ୍ୱର୍ଯ୍ୟ ପ୍ରତି ନାହିଁ, ଶ୍ରୁତ ବିଦ୍ୟା ପ୍ରତି ନାହିଁ, ରୂପ ପ୍ରତି ନାହିଁ, ବା ଏ ପ୍ରତି ଯାହାର ଅଭିମାନ ନାହିଁ, ଇଏ ବଡ଼ ଅଭିମାନ ଆଜ୍ଞା, ରୂପଟା ସୁନ୍ଦର ଥିବ ସୁନ୍ଦର ଅଭିମାନ ଆସିଯିବ, ଗର୍ବ ରହିଯିବ, ଧନ ଯଦି ରହିଯିବ ଧନର ଗର୍ବ ଆସିଯିବ, ପାଠ ଯଦି ବେଶୀ ବୁଦ୍ଧି ହୋଇଯିବ ବୁଦ୍ଧି ବିଦ୍ୟାର ଅଭିମାନ ଆସିଯିବ,
ହେଉନି। ଉଚ୍ଚକୂଳରେ ଜନ୍ମ ହେଲେ ଜନ୍ମ ହୋଇଛି, କିନ୍ତୁ କହିଲେ ଜଣେ ଉଚ୍ଚକୂଳରେ ଜନ୍ମ ହୁଅନ୍ତୁ ଆଉ ବେଶୀ ପାଠ ପଢ଼ନ୍ତୁ, ବହୁତ ଧନ ବି ଅର୍ଜନ କରନ୍ତୁ, ଅସାମାନ୍ୟ ସୌନ୍ଦର୍ଯ୍ୟର ଅଧିକାରୀ ହୋଇଥାନ୍ତୁ, ଯଦି ସେମାନେ ଠାକୁରଜୀଙ୍କ ପାଖରେ ସମ୍ପୂର୍ଣ୍ଣ ଶରଣାଗତ ଭଜନ କରନ୍ତି, ନିଜକୁ ଅକିଞ୍ଚନ ଭାବ ରହିଥାନ୍ତି, ସେମାନେ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। ଆଶା ଅଭିମାନ ଯେଉଁମାନଙ୍କ ନଥିବ, ମୁଁ ଶବ୍ଦ ଯେଉଁମାନଙ୍କ ନଥିବ, ଆମ ଗୋସାଇଁମାନେ ନଥିଲେ ଏଇ କ'ଣ, ଗୋସାଇଁମାନେ ରୂପସ୍ୱାଇଁ ପା ସନାତନ ଗୋସାଇଁ ପା ସେ ସମୟର ଅର୍ଥମନ୍ତ୍ରୀ ଗୃହମନ୍ତ୍ରୀ ଥିଲେ। ଅର୍ଥମନ୍ତ୍ରୀ ଗୃହମନ୍ତ୍ରୀ ମାନେ କେତେ ବଡ଼ ପଦବୀ, ଭକ୍ତିନ ଠାକୁର ତ ପୁରା ମାଜିଷ୍ଟ୍ରେଟ ଥିଲେ, ସେ କେତେ ବଡ଼ ପଦପଦବୀ ଥିଲେ। ତାଙ୍କର ଅଭିମାନ କ'ଣ ଥିଲା କି, କିଛି ଅଭିମାନ ନାହିଁ, ଉଚ୍ଚ ଶିକ୍ଷିତ ସେମାନେ, ଧନାଢ଼୍ୟ ପରିବାର, କୁଳୀନତା ଥିଲା, ତାଙ୍କର ସବୁ କିଛି ଥିଲା, ହେଲେ ମଧ୍ୟ ସେମାନେ ନିରଭିମାନ ଭାବ ରହିଛନ୍ତି। ଏଇଠି କ'ଣ ହେଇଯାଇଛି, ସିଂ ହରିଙ୍କର ପ୍ରିୟ ଭଗବାନ ଏଇ ଭାବଟା ବେଶୀ ଭଲ ପାଆନ୍ତି, ଯାହାର କିଛି ଅଭିମାନ ନଥାଏ। ଅଭିମାନ ଆସିଯିବ ଆଜ୍ଞା, ଏପଟେ ମାରାତ୍ମକ ସ୍ଥିତି, ଜଣେ କିଛି ଜାଣିନଥିବ, କିଛି ଗୋଟେ ଜାଣିଲା ପରେ ତାର ଅଭିମାନ ଆସିଯିବ, କ'ଣ କିଷ୍ଟା, ହଁ ମୃଦଙ୍ଗଟା ଟିକେ ଶିଖିଲା ପରେ ଅଭିମାନ ଆସିବ, ମୁଁ ଟିକେ ଭଲ ବୋଝୁଛି ଲୋକ ହେବ, ଏ ଆସି ଅଭିମାନ ବ୍ରଜଗୁଣ ତ ଏ ଛାଡ଼ିବନି, ଏତେ ସହଜ ନାହିଁ। ହରି କଥା ଟିକେ ଯଦି ଜାଣିନଥିବା ଟିକେ ଦୁଇ ଚାରି ପଦ କହିଦେବା, ଆମ ବେଳେବେଳେ ଅଭିମାନ ଆସିଯାଏ ନା, ବଢ଼ିଆ କହୁଛୁ ବୋଲି ଆସିଯାଏ, ଗୀତ ଗାଇଲେ ଭଲ ଗୀତ ଗାଉ, ଆଉ ଦୁଇ ଚାରି ଲୋକ ଯଦି ପ୍ରଶଂସା କରିଦେବେ, ଓ ମାନେ ଇନ୍ଧନ ଦିଆଗଲା, ଏମିତି ତ ଶରୀର ଚାହୁଁଛି, ସୁଖ ଚାହୁଁଛି, ଶରୀର ପ୍ରଶଂସା ଚାହୁଁଛି, ଆକୁ ଯଦି ଜଣେ ବୃଥାରେ ପ୍ରଶଂସା ବି କରିଦେବ, ଇଏ ଆଉ ବୁଝିପାରିବନି, ପୁରା ଫୁଲିବ, ପୁରା ଉଠିବ, ପୁରା ଏ ଶରୀର ଚାହେଁ ସବୁବେଳେ ଅଭିମାନ, ଅଭିମାନ ଆର ଅଛି, କ୍ଷୁଧା ରହିଛି, ସୁଖ ସବୁବେଳେ ପ୍ରଶଂସା ଚାହେଁ, ଆକୁ ଦୂର କରିବା ଦରକାର, ନହେଲେ ଅସୁବିଧା। ଆଉ ସବୁଠୁ ପାରମାର୍ଥିକ ପଦ୍ଧତି ଅଭିମାନ ଆସିଲା, ବଡ଼ କଷ୍ଟ, ଇଏ ଦୁଃଖଦାୟକ ସ୍ଥିତି। ଜଗତରେ ଅହଙ୍କାର ରହୁଛି, ସେଥିପାଇଁ ସେମାନେ ଆସି ଭଜନ କରୁଛନ୍ତି, ଭଜନ କରି ଯଦି ଭଜନର ଅହଙ୍କାର ଆସିଗଲା, ସରିଗଲା ଖେଳ, ତାକୁ ଆଉ କିଏ ଉଦ୍ଧାର କରିବେନି। ସଂସାର ଅଭିମାନ ଅଛି, ଯୋଗ୍ୟତା ଉପରେ ନିଜର କିଛି ଅଂଶରେ, ସେମାନେ ନିଷ୍କିଞ୍ଚନ ମହାତ୍ମା ପାଇଁ ଶରଣାଗତ ହେଉଛନ୍ତି, ଭଜନ କରୁଛନ୍ତି, ଉଦ୍ଧାର ହେବ ତାଙ୍କର, କିନ୍ତୁ ଭଜନ କରିବା ଭିତରେ ଯଦି ଭଜନର ଅଭିମାନ ଆସିଗଲା, ଏତେ ବଡ଼ ମାରାତ୍ମକ ସ୍ଥିତି, ତାକୁ ଖଣ୍ଡନ କିଏ କରିବ, ଅପରାଧ ହୋଇଯିବ। ଜନ୍ମ ସତ୍କୁଳୋଦ୍ଭବତ୍ୱମ୍ କର୍ମ ଜପ ଧ୍ୟାନାଦି ଜାତୟ ହଷ୍ଟ ଆଦି ଏତାଭି ଯସ୍ୟ ଦେହେ ଅହଂଭାବ ଅହଂକାର ନ ଭବତି, ଏସବୁ ଦେହରେ ଯାହାର ଅହଂକାର ଆସିବ, ଜନ୍ମ ଅର୍ଥାତ୍ ସତ୍କୁଳ, ସତ୍କୁଳ କହିଲା କୁଳି ନ ଯାଉ କହିଲା, ଉତ୍ତମ କୂଳରେ ଜନ୍ମ ହୋଇଥିବ, ଯଦି ଅଭିମାନ ରହିଲା ଉତ୍ତମ କୂଳ ବୋଲି ସରିଲା, ସେ ଭଗବାନଙ୍କୁ ପ୍ରିୟ ହେବନି, ବୋଲେ ସେ ଭଗବାନଙ୍କୁ ଯେତେ ପୂଜା କରୁ, ଯେତେ ଭଜନ କରୁ, ଯେତେ ଆରାଧନା କରୁ, ଭଗବାନଙ୍କୁ ପ୍ରିୟ ହୋଇପାରିବନି, ସିଏ ଭଗବାନଙ୍କୁ ପ୍ରିୟ ବୋଲି ଭାବିପାରେ, କିନ୍ତୁ ଠାକୁରଜୀଙ୍କୁ ପ୍ରିୟ ହୋଇପାରିବନି ସେ, ଯଦି ଅଭିମାନ ଅଛି କିଛି। ଜନ୍ମ ସତ୍କୁଳ ଭାବ କୁହାଗଲା, ସତ୍କୁଳ ବିପ୍ର ନୁହେଁ ଭଜନର ଯୋଗ୍ୟ, ପରା ସତ୍କୁଳ ବିପ୍ର ନୁହେଁ ଭଜନର ଯୋଗ୍ୟ, ସେମିତି କୌଣସି ନାହିଁ ଯେ ବ୍ରାହ୍ମଣ କୂଳରେ ଜନ୍ମ ହେଲେ ଭଜନ ପାଇଁ ଯୋଗ୍ୟ ହୋଇଯିବ, ବା ନିଚ କୂଳରେ ଜନ୍ମ ହେଲେ ଭଜନର ଅଯୋଗ୍ୟ ହୋଇଯିବ, ଏମିତି କୌଣସି ସିଦ୍ଧାନ୍ତ ନାହିଁ, ଯେଇ ଭଜେ ସେଇ ବଡ଼ ଅଭକ୍ତ ହୀନ ଚାର, କୃଷ୍ଣ ଭଜନ ନାହିଁ ଜାତି କୁଳାଦି ବିଚାର, ଯିଏ ଭଜନ କରିବ ସେ ହିଁ ବଡ଼, ଯିଏ ଭଜନ କରୁନି ତାକୁ ଛାର କୁହାଗଲା, ହରିଭଜନରେ କୌଣସି ଜାତି କୂଳର ବିଚାର ନାହିଁ, କାହିଁକି ନା ଭଜନ ହେଉଛି ଆତ୍ମାର ବୃତ୍ତି, ଆଉ ବର୍ଣ୍ଣାଶ୍ରମ ଧର୍ମ ହେଉଛି ଦେହର ବୃତ୍ତି, ଦେହର ପରିଚୟ, ପ୍ରାକ୍ତନ ପୂର୍ବପୂର୍ବ ଜନ୍ମର କର୍ମ ଅନୁସାରେ ଜଣେ ଛୋଟ ନିଚ କୂଳରେ ଜନ୍ମ ହେଉଛି ବା ଉଚ୍ଚକୂଳରେ ଜନ୍ମ ହେଉଛନ୍ତି, କିନ୍ତୁ ଏସବୁ ଶରୀରର କ୍ରିୟା, କିନ୍ତୁ ଭଜନ ହେଉଛି ଆତ୍ମାର କ୍ରିୟା, ଆତ୍ମାର କୌଣସି ବର୍ଣ୍ଣାଶ୍ରମ ନାହିଁ, ଆତ୍ମାର କୌଣସି ପରିଚୟ ଏ ପ୍ରକାର ଜାଗତିକ ପରିଚୟ ନାହିଁ, ଆତ୍ମାର ବୃତ୍ତି ହେଉଛି ହରିଭଜନ।
ଏଥିପାଇଁ କହିଲେ ଜନ୍ମ ଅର୍ଥାତ୍ ସତ୍କୁଳ, ତାର ମାନ ନାହିଁ ଯେ ସତ୍କୁଳକୁ ଆମେ ଅସମ୍ମାନ କରିବା ଏମିତି ଭାବିବନି। ନିଶ୍ଚୟ ସ୍ୱୀକୃତ ଅଛି ସେମାନେ ସତ୍କୁଳରେ ଜନ୍ମ ହୋଇଛନ୍ତି, କିନ୍ତୁ ଭଜନରେ ଯୋଗ୍ୟ ହୋଇଯାଏ ଏ ପ୍ରକାର କୌଣସି ସିଦ୍ଧାନ୍ତ ନାହିଁ। ସମାଜରେ ତାଙ୍କୁ ସମ୍ମାନ ମିଳିବ, ତାଙ୍କ ଯେତିକି ସମ୍ମାନ ପାଇବା କଥା ପାଇବେ, କିନ୍ତୁ ଭଜନ ମାର ଗୋଟେ ଅଲଗା ବସ୍ତୁ। ଭଜନରେ ଜଣେ ଯୋଗ୍ୟ ଜଣେ ଅଯୋଗ୍ୟ ଏ ବାହ୍ୟ ପରିଚୟକୁ ନେଇକି ବିଚାର କରାଯାଏନି। ଭଜନଟା ବାହ୍ୟ ପରିଚୟରେ ମାନେ ତାର ନିଷ୍କର୍ଷ ବୁଝି ହେବନି ବାହ୍ୟ ପରିଚୟରୁ। ଜନ୍ମ ତ ସତ୍କୁଳ ଜନ୍ମ, କର୍ମ ମାନେ ଜପ ଧ୍ୟାନ ଆଦି, ଜାତି ଅମ୍ବଷ୍ଟ ଆଦି, ଏଇ ସକଳ ଦ୍ୱାରା ଯାହାର ଦେହ ଅହଂକାର ନ ହେବ, ସିଂ ହରିଙ୍କର ପ୍ରିୟ ଅହଂକାର ଯାହାର ନ ଆସିବ। କନିଷ୍ଠ ଅଧିକାରୀ ନ୍ୟୁନାଧିକ କର୍ମ ମିଶ୍ର ଭକ୍ତି କି ସାଧନର ପ୍ରକ୍ରିୟା ଜ୍ଞାନରେ ଭଗବାନ ଏକାଂଶ ଲାଭ କରନ୍ତି, ଏକାଂଶ ଲାଭ କରୁନ୍, ଏବଂ କର୍ମର କର୍ତ୍ତା ଓ ଆର କିୟଦଂଶ ଲାଭ କରୁନ୍, ଏହି ରୂପ ବିଚାରରେ କର୍ମ ମିଶ୍ର ଭକ୍ତିର ଆହ୍ୱାନ କରନ୍ତି। କନିଷ୍ଠ ଅଧିକାରୀ ଯେଉଁମାନେ ସେମାନେ ଅଳ୍ପ ବହୁତ କର୍ମ ମିଶ୍ରା ଭକ୍ତି ହିଁ ସାଧନ କରନ୍ତି, ଶୁଦ୍ଧ ଭକ୍ତି ନାହିଁ, କର୍ମ ମିଶ୍ରା ଭକ୍ତି, ତାଙ୍କର ଭକ୍ତିରେ କର୍ମର ମିଶ୍ରଣ ହୋଇଥାଏ। ଏଥିପାଇଁ କର୍ମ ଯିଏ କରୁଛି ତା'ର କର୍ତ୍ତା ଅଭିମାନ ଆସିଯାଉଛି, କର୍ମ ଯିଏ କରୁଛି ତା'ର ଫଳ ଭୋଗ କରିବାର ଇଚ୍ଛା ହେଉଛି। କର୍ମର ଦୁଇଟା ବୃତ୍ତି ନା, କର୍ତ୍ତୃତ୍ୱ ଅଭିମାନ, ଭକ୍ତୃତ୍ୱ ଅଭିମାନ, ଭକ୍ତାବଲି ଭାବେ କର୍ତ୍ତାବଲି ଭାବେ, କର୍ମ ମିଶ୍ରା ଭକ୍ତିରେ ଭକ୍ତୃତ୍ୱ କର୍ତ୍ତୃତ୍ୱ ଭାବି ରହିଯାଉଛି। କିନ୍ତୁ କର୍ମର କର୍ତ୍ତା ଏହାର କିୟଦଂଶ ଲାଭ କରୁନୁ, ଏଇ ବିଚାର ଆସିଯାଉଛି କର୍ମର କର୍ତ୍ତା, ଏହି ପ୍ରକାର ବିଚାର କର୍ମ ମିଶ୍ର ଭକ୍ତିର ଆହ୍ୱାନ କରନ୍ତି। ବର୍ଣ୍ଣାଶ୍ରମ ଚାରବତ୍ତା ପୁରୁଷେଣ ପରଃ ପୁମାନ ବିଷ୍ଣୁର ଆରାଧ୍ୟତେ ପନ୍ଥା ନାନ୍ୟତ୍ ତତୋଷ କାରଣ ବା ଅନ୍ୟତ୍ ତୋଷ କାରଣ ବିଷ୍ଣୁର ଆରାଧ୍ୟତେ ପନ୍ଥା, ବିଷ୍ଣୁଙ୍କର ଆରାଧନା ପନ୍ଥାଟା ହେଲା ସବୁଠୁ ଶ୍ରେଷ୍ଠ ପନ୍ଥା। ଏ ବର୍ଣ୍ଣାଶ୍ରମ ଚାରବତ୍ତା ପୁରୁଷେଣ ପରଂ ପୁମାନ, ଯେ ବର୍ଣ୍ଣ ଆଶ୍ରମ ଏସବୁ ଭଗବାନଙ୍କୁ ସନ୍ତୁଷ୍ଟ କରିପାରେନି। ନ ଅନ୍ୟତ୍ ତୁ ତୋଷ କାରଣ, ଅନ୍ୟ କୌଣସି ତୋଷ କାରଣ ହେବନି, କେବଳ ଭଗବାନଙ୍କ ଆରାଧନା ହିଁ ଭଗବାନଙ୍କ ପ୍ରସନ୍ନ ହୁଅନ୍ତି। ଏଥିପାଇଁ ତ ପ୍ରହ୍ଲାଦଜୀ ମହାରାଜ ଯିଏ କହିଲେ ନା, ମନ୍ୟ କହିଛନ୍ତି ସେ ଧନା ବିଜନ ରୂପ ବଳ ତେଜ ବୁଦ୍ଧି ପୌରୁଷ ଏ ପୌରୁଷ ବୁଦ୍ଧି ଯୋଗା କହିଲେ, ମୁଁ ମନେ କରୁଛି ବୁଦ୍ଧି ଦ୍ୱାରା ବଳ ଦ୍ୱାରା ପୌରୁଷ ଦ୍ୱାରା ନିଜର ଜନ ଲୋକ ସଂଗଠନ ଦ୍ୱାରା ଏ ପ୍ରକାର ଜାଗତିକ ବିଧି ଦ୍ୱାରା ଆପଣଙ୍କୁ ଆରାଧନା କରିହେବନି। ନା ଆରାଧନା ଭବନ୍ତି ପରସ୍ୟ ପୁଂସ ଭକ୍ତିଆ ତୃତୀୟ ସେବା ଜୀବିତ ପାୟ କହିଲେ, ହେ ପ୍ରଭୁ ଆପଣଙ୍କୁ ମୋର ମତରେ କିଏ ନିଜର କୁଳୀନତା ଦ୍ୱାରା ବିଦ୍ୟା ଦ୍ୱାରା ଅର୍ଥ ଦ୍ୱାରା ଲୋକ ସଂଗଠନ ଦ୍ୱାରା ଯୋଗ ବୁଦ୍ଧି ପୌରୁଷ ବଳ ଏସବୁ ଦ୍ୱାରା ଆପଣଙ୍କୁ ସନ୍ତୁଷ୍ଟ କରିପାରିବନି, କାରଣ ଏସବୁ ବାହ୍ୟ ବସ୍ତୁ। ନାରାଧନା ପରମ ଭଗବନ୍ତ ପରସ୍ୟ ପୁଂସ ଭକ୍ତିଆ ତୃତୋଷ ଗଜୟୁତ୍ତ, ଆପଣ ତ ଭକ୍ତି ଦ୍ୱାରା ପ୍ରସନ୍ନ ହୁଅନ୍ତି ମହାରାଜ, ତା ପାଖରେ କୌଣସି ଯୋଗ୍ୟତା ନଥାଉ, ଭକ୍ତି ଦ୍ୱାରା ଭକ୍ତି ଦ୍ୱାରା ଭକ୍ତିରେ ହିଁ ପାଇବେ। ବ୍ୟାଧ କ'ଣ ପାଠ ପଢ଼ୁଥିଲେ କି ଆଜ୍ଞା, ଆଚରଣ କ'ଣ ଥିଲା ବ୍ୟାଧର? ବ୍ୟାଧରେ କିଛି ଆଚରଣ ନଥିଲା, ତଥା ସେ ପାଇଲେ ନା ଭଗବାନଙ୍କୁ ପାଇଲେ ନା କ'ଣ କଲେ ଏଇ ପ୍ରକାର। ତେଣୁକରି ଧ୍ରୁବଜୀଙ୍କର କେତେ ପାଠ ପଢ଼ୁଥିଲେ ସେ, ପ୍ରହ୍ଲାଦଜୀଙ୍କର କ'ଣ ବୟସ ହୋଇଥିଲା, ନା ପ୍ରହ୍ଲାଦଜୀଙ୍କର କ'ଣ ସତ୍କୁଳ ହୋଇଥିଲା କି ଦୈତ୍ୟକୁଳରେ ସେ ପ୍ରକଟ, ତାଙ୍କ ତ ସତ୍କୁଳ ନାହାନ୍ତି ପ୍ରହ୍ଲାଦଜୀ, ତଥା ସେ ଭଗବାନଙ୍କୁ ପାଇଛନ୍ତି। ଧ୍ରୁବଜୀ କ'ଣ ପାଠ ପଢ଼ିଥିଲେ ନା କ'ଣ ବିଦ୍ୟା ଥିଲା ନା କ'ଣ, ଛୋଟ ବୟସରେ ପଳେଇଲେ ସେ ଭଗବାନଙ୍କୁ ପାଇଲେ। ଗଜରାଜ କ'ଣ କରିଥିଲା, ତା'ର କ'ଣ ଯୋଗ୍ୟତା ଥିଲା, କ'ଣ କ'ଣ ଆଚରଣ ଥିଲା, କିଛି ନାହିଁ, ସେ ଭଗବାନଙ୍କୁ ପାଇଛନ୍ତି ଏହି ପ୍ରକାର। ବିଦୁରଜୀଙ୍କର କ'ଣ ଉଚ୍ଚକୂଳ ଜାତି ଥିଲା ନା କ'ଣ, ଦାସୀପୁତ୍ର ଥିଲେ, ସେ ଭଗବାନଙ୍କୁ ପ୍ରାପ୍ତ ହେଲେ। ବ୍ୟାଧ କ'ଣ ଆଚରଣ ଥିଲା, କିଛି ଆଚରଣ ନାହିଁ, ସେ ଭଗବାନ ପ୍ରାପ୍ତ ହେଲେ।
तथा भक्त्या तुतोस गजयुत पाय। नचै गुणै प्रिय भक्ति प्रिय माधव, ये गुण द्वारा भगवान नहीं, भक्ति द्वारा माधव प्रिय होती। ये जैसे सब गुण है ना, किए पाठ पढ़िया गोटे विद्या गोटे गुण, रूप गोटे गुण, धन बुद्धि पुरुष ये सब गुण कहला। नचै गुणै नचै गुणै, गुण द्वारा नहीं, भक्ति प्रिय माधव, भक्ति द्वारा ही माधव प्रिय होती। कौन सी गुण द्वारा, जागतिक गुण द्वारा से प्रसन्न होते नहीं, बरम जागतिक गुण यदि भगवान का सेवार विनियोग है अलग कथा, से भक्ति हो गल। धरत जन पाखे विद्या अच्छी, से विद्या जब भगवान सेवार विनियोग कला, जन पाखे किसी कला अच्छे आम बाबूर आर्ट कर आर्ट भगवान सेवार लगेदे सेवा हो गला। यहाँ एमती जार जो योग्यता अच्छी कहना गोवर्धन पर चाष कर भगवान सेवार लगेगा सीधा, जार जो योग्यता गुण रही से गुण जब से सेवा जो से गुण जब भगवान सेवार निजुक्त होगा से भक्ति होगा। कि गुण आधार कर भजन कर से गुण द्वारा भगवान प्रति जगत में बहुत बुद्धिमान लोक अच्छा बहुत कर्मकर्मी अच्छा बहुत ज्ञानी अच्छा बहुत योगी अच्छा बहुत तपस्वी अच्छा निज निजर ये अनुसार कर सब भगवान को प्रसन्न कर जन्मगत वृत्ति जहाँ किसी स्वभाव जनित क्रिया जहाँ गुण सब रही से गुण जब भगवान सेवार निजित करेंगे तालोले कल्याण हो भक्ति होगा। से नच प्रिय नच गुण भक्ति प्रिय माधव भक्ति द्वारा प्रसन्न हमें सी मैंने भल गीत गाऊलीवुड बॉलीवुड गाय अपेक्षा भगवान राधा कुंज मंदिर बस गाय भगवान प्रसन्न हो ना। आमर ता कौन मधुप्रभु पु मधुप्रभु ना तु सिंगर ना जानते शुभुन क्या ତାଙ୍କ ପୁଅ ଗୋଟେ ଗୀତିକାର ନା ଭୟସା ପଡ଼ିଛି ଓଡ଼ିଶା ହଁ ସିଙ୍ଗର ଗୋଟେ ଜର୍ଜ ହେଉଛନ୍ତି ଲାଭ କ'ଣ ସେ ଭଗବାନଙ୍କୁ ପ୍ରସନ୍ନ କଲେ ତାଙ୍କ ମଧୁପୁରକୁ କହୁଥିଲି ଆପଣ କାଳେ ସମ୍ମାନଟା ପାଇଲେ ପୁଅ ଗୋଟେ ବଡ଼ କଳାକାର ବୋଲି କିନ୍ତୁ ସେ ଭଗବାନ ପାଇଁ ଭଜନ ଗୁଡ଼ି କଲେ କେବେ ନାହିଁ କୁଆଡ଼େ ଯାଇ ଗାଇଲେ କ'ଣ କଲେ ପଇସା ଟିକେ ମିଳିଲା ସମ୍ମାନ ମିଳିଲା ସେ ଓଡ଼ିଶାର ଗୋଟେ ବଡ଼ ତାଙ୍କ ନା କ'ଣ ନାଁଟା ନାଁଟା ବିଷ୍ଣୁମୋହନ ହଁ ବିଷ୍ଣୁମୋହନ ତା ଚନ୍ଦନଥିରେ ଡକା ହେଇଥିଲା ମନା କରିଦେଲେ ପଇସା ମାଗିଲେ ଡିମାଣ୍ଡ କଲେ ପରେ ଲିଷ୍ଟ ପଠେଇଦେଲେ ମୁଁ କହିଲି ଧନ୍ୟ ଭାଇ ତୁମେ ମୁଁ ଡାକିଥିଲି ଥରେ କହିଲେ ହେଲେ ଆମର ଗ୍ରୁପ୍ ଯିବୁ ଏତିକି ଆମର ଡିମାଣ୍ଡ ଅଛି ଦେବେ ମୁଁ ଆଉ କିଛି କହିଲିନି ସାଇଲେଣ୍ଟ ହେଇଗଲି ତାଙ୍କର ଗ୍ରୁପ୍ ନୂଆ ନୂଆ କରୁଛନ୍ତି ଭକ୍ତର ଗୋଟେ ବୈଷ୍ଣବ ରୂପ ବୋଲି ଶ୍ରଦ୍ଧାରେ ଫୋନ୍ଟା କରିଥିଲି ଡାକିଥିଲି ତାଙ୍କେ ଆଉ ବେପାରୀ ହେଇଗଲେନି ଏହି ପ୍ରକାର ବର୍ଣ୍ଣା ଯୋଗ୍ୟତା ଦ୍ୱାରା କିଛି ହେବନି ଏହି ବିଚାରରେ ଆବଦ୍ଧ ହୋଇ କେବଳ ଭକ୍ତିର ସନ୍ଧାନ ପାଆନା ଏମାନେ କେବଳ ଭକ୍ତି ଯେଉଁଟାକି ନିର୍ମଳ ଭକ୍ତି ଉଜ୍ଜଳ ଭକ୍ତି ଅବ୍ୟଭିଚାରିଣୀ ଭକ୍ତି ଉତ୍ତମ ଭକ୍ତି ଯାହାକୁ କୁହାଗଲା ଏହି ଭକ୍ତିର ସନ୍ଧାନ ପାଆନ୍ତିନି ଯେଉଁମାନେ କର୍ମମିଶ୍ର ଭକ୍ତି ସ୍ତରରେ ଅଛନ୍ତି କନିଷ୍ଠ ଅଧିକାରୀମାନେ ଯେଉଁମାନେ କର୍ମର ନିଜକୁ କର୍ତ୍ତା ବୋଲି ଭାବୁଛନ୍ତି ଜଣେ ଭଜନ କରୁଥିବ ବା କିଛି କର୍ମ କରୁଥିବ ଭଗବାନ ପାଇଁ ନିଜେ ଭାବିଦେବ ମୁଁ କରୁଛି ଭାବିଦେବ ସରିଲା ଖେଳ ସେଇଟା ଶୁଦ୍ଧ ଭକ୍ତି ନାହିଁ ସେଇଟା ସେଟା ଶୁଦ୍ଧ ଭକ୍ତି ନାହିଁ ଆଜ୍ଞା ସେଠି କର୍ତ୍ତା ଅଭିମାନ ଆସିଗଲା କର୍ତ୍ତୃତ୍ୱ ଅଭିମାନ ମୁଁ ଶବ୍ଦ ତ ତାପରେ ଭୋକ୍ତା ଭାବ ତା'ର ଫଳାଫଳ ନିଜେ ଭୋଗ କରିବାକୁ ଇଚ୍ଛା ହେବ କର୍ତ୍ତା ଭାବ ଯେଉଁଠୁ ରହିବ ଭକ୍ତାଟା ସେଠି ପାଖାପାଖି ଥାଏ ଯିଏ ନିଜକୁ କର୍ତ୍ତା ହେବେ ସେ ଭୋକ୍ତା ହେବ ଗଛ ମୁଁ ଲଗେଇଛି ମାନେ ଫଳଟା ମୁଁ ଖାଇବି କର୍ତ୍ତା ସହିତ ଭକ୍ତା ପାଖାପାଖି ଥାଆନ୍ତି ମୋର ସାମର୍ଥ୍ୟ କ'ଣ ମୁଁ କ'ଣ କରିପାରିବି ନିମିତ୍ତ ମାତ୍ର ବୋଇଲେ ସେ ଫଳ ପ୍ରତି ଆଶା ରଖିଲେ ସେ ବୁଝିଲେ ନା ମୁଁ ଯଦି କହିବି ମୁଁ ହିଁ ବଢ଼ିଆ ହରି କଥା କହୁଛି କର୍ତ୍ତା ବୋଲି ଭାବିଦେବି ହରି କଥାର ପ୍ରଶଂସା ମୋତେ ହିଁ ପ୍ରାପ୍ତ ହେବା ଦରକାର ଆଉ କାହାକୁ ମିଳିଗଲେ ମନଟା କ୍ଷୁର୍ଣ୍ଣ ହୋଇଯିବ କର୍ତ୍ତା ଭକ୍ତା ଭାବ କର୍ମ କର୍ମ ଥାଏ କର୍ମର ଏହି ପ୍ରକାର ବିଚାର ଯଦି ଅଛି ଭକ୍ତି ଭଜନରେ ସେ ଉତ୍ତମ ଭକ୍ତିର ସନ୍ଧାନ ପାଇପାରିବନି ନିର୍ମଳ ଭକ୍ତି ଯେଉଁ କଲା କୃଷ୍ଣ ପ୍ରେମ ଜଗତରେ ଯେଉଁ ସେ ଭକ୍ତିର ସନ୍ଧାନ ସେ ପାଇପାରିବ କାରଣ ତାକୁ ଏଇଠୁ ଏ ସୋପାନରୁ ଉର୍ଦ୍ଧକୁ ଯିବା ଦରକାର ଭଜନ କରିକରି ଆନୁଗତ୍ୟରେ ଏଇଟା ପ୍ରାୟ ରହିବ କନିଷ୍ଠ ଅଧିକାରୀ ଭକ୍ତାର ପ୍ରାଥମିକ ରହିବ
କିଛି ଗୀତ ଗାଇଲେ ଗୀତର ଅଭିମାନ ଆସିଯିବ, କିଛି ସେବା କରିଦେଲେ ସେବାର ଅଭିମାନ ଆସିଯିବ, କିଛି ଯାହା ବି କ'ଣ କରିଦେବା କି ତା'ର ଅଭିମାନଟା ଟିକେ ଆସିଯିବ, ତାକୁ ସେଇ ସ୍ତରରୁ ଉର୍ଦ୍ଧକୁ ଯିବା ଦରକାର। ସେଇ ସ୍ତର ଯଦି ଅଟକି ରହିଯିବ ନା ରହିଗଲା ଆଉ ଉପରୁ ଯାଇପାରିବନି। ଏ ତ ଗୋଟେ ଗୋଟେ ପରୀକ୍ଷା ଏମିତି ହେବ ନା, ଗୋଟେ ଯିଏ ବି ଯାହା କରିଦେବ ତା'ର ଗୋଟେ ଅଭିମାନ ଆସିଯିବ। ଲୋକ ତ ପ୍ରଶଂସା କରି ବଢ଼ିଆ ମହାରାଜ ବଢ଼ିଆ କହୁଛନ୍ତି, ବଢ଼ିଆ ଗୀତ ଗାଉଛ, ପ୍ରଭୁ କ'ଣ ବଜଉଛ, ହେ କାନ ଖେଳି ଖେଳି ହେଇଯାଉଛି ବୋଲେ ସରିଲା, ପୁରା ଫୁଲିଗଲେ ପୁରା ଆସିଗଲା ଅଭିମାନ ଆସିଯିବ। ତ ତାପରେ ଏମିତି ହେଇଯିବ ଆଉ ଦୁଇ ଚାରି ଜଣ ବଜଉ, ଘଣ୍ଟା ଘଣ୍ଟା ବଜେଇବ, ଦୁଇ ଚାରି ଜଣ ପ୍ରଶଂସା ନ କରିବେ ବିରକ୍ତି ଲାଗିବ। ସେଠି ସେ ଠାକୁର ପାଇଁ ମୁଁ ସେବା କରୁଥିଲି ଏ ଭଗବାନ ରହିବଣଟାର। ଏଇ ହେଉଛି ସଂସାର ମାନେ ଶରୀର ଚାହାଟେ, ଏଇଟା ଶରୀର ଚାହେଁ ଏଇଟା ସବୁବେଳେ ଯିଏ ପ୍ରଥମରୁ ଯିଏ ଆରମ୍ଭ କରୁଛି ମୁଁ ଯାହା ବି କରିଛି ଭଗବାନ ପାଇଁ କରିଛି, ଗୁରୁବାନୁଗତ୍ୟରେ ମୋର କୌଣସି ଯୋଗ୍ୟତା ନାହିଁ, ବାସ୍ ସେ ହିଁ ସବୁ କିଛି। ଏଇ ବିଚାର କରି ଜଣେ ପଡ଼ିକି ରହୁଛନ୍ତି ତାଙ୍କ ଦ୍ୱାରା ଜଗତରେ ବହୁତ ବଡ଼ ବଡ଼ କାର୍ଯ୍ୟ ହେବ, ସେମାନେ ସେ ତା'ର ପ୍ରଶଂସା ଲାଭ କ୍ଷେତ୍ରରେ ସେମାନେ ପ୍ରବେଶ କରନ୍ତିନି, ସେମାନେ ତ ନିଜର ଚାହାଟି କିଛି ନାହିଁ, କର୍ତ୍ତା ଭାବ ତାଙ୍କୁ ସ୍ପର୍ଶ କରିପାରିବନି। କିନ୍ତୁ ପ୍ରଥମରୁ ଯେଉଁମାନେ ଧୀରେ ଧୀରେ ଲୋକଙ୍କ ପ୍ରଶଂସାରେ ଧୀରେ ଧୀରେ ଅଭିମାନ ଯଦି ଆସିଗଲା ସରିଗଲା ଖେଳ। ଭଗବାନ କରନ୍ତୁ କାହାକୁ ଏଇ ପ୍ରକାର କର୍ତ୍ତା ଭାବ ସ୍ପର୍ଶ ନ କରୁ, ଆମକୁ ବଡ଼ ମାରାତ୍ମକ ସ୍ଥିତି ଆଡ଼ୁ ଉର୍ଦ୍ଧ ହୋଇଯିବା ଦରକାର। ଏଟା ସଂସାର ବି ଅଛି ପରମାର୍ଥୀ ଯୋଗ ବି ଅଛି ସବୁଠି ଅଛି। ତେଣୁ କହିଲେ ଏହି ବିଚାର ଆବଦ୍ଧ ହୋଇ କେବଳ ଭକ୍ତିର ସନ୍ଧାନ ପାଆନ୍ତି ନାହିଁ, ସେମାନେ କେବଳ ଭକ୍ତିର ସନ୍ଧାନ ପାଇପାରିବେନି। ଏହି ବିଚାର ଥିଲା ମାତ୍ରେ ବେଦାର୍ଥ ସଂଗ୍ରହ ଶ୍ରୀ ମାଧବ ମତର କତିପୟ ସ୍ମୃତି ଗ୍ରନ୍ଥ କରମିଶ୍ରା ଭକ୍ତିର ଆହ୍ୱାନ କରିଥାନ୍ତି, କରମିଶ୍ରା ଭକ୍ତିର ଆହ୍ୱାନ କରୁଛନ୍ତି କେତେ ସ୍ମୃତି ଗ୍ରନ୍ଥରେ କୁହାଯାଇଛି। ତାହା ପ୍ରାକୃତ ଜନ୍ମ ପ୍ରାକୃତ ଅନୁଷ୍ଠାନ ଦ୍ୱାରା ମଙ୍ଗଳ ଲାଭର ସୋପାନ ଜ୍ଞାନରେ ଦେହ ଅହଂଭାବ ନାମକ ନାମାପରାଧର ପ୍ରଶୟ ଦିଅନ୍ତି। ଯେଉଁମାନେ କରମିଶ୍ରା ଭକ୍ତିକୁ ଯାଜନ କରୁଛନ୍ତି ସେମାନେ କ'ଣ କରନ୍ତି, ତାଙ୍କର ପ୍ରାକୃତ ଦେହ ମାନେ ଶରୀରଟା ଅପ୍ରାକୃତ ନାହିଁ, ଭଜନରେ ଭଗବାନଙ୍କ ସେବାରେ ସିନା ଶରୀରଟା ବି ନିଯୁକ୍ତ ହେଲେ ଅପ୍ରାକୃତ ହେବ, କିନ୍ତୁ ପ୍ରାକୃତ ଦେହରେ ପ୍ରାକୃତ ଜନ୍ମ ପ୍ରାକୃତ ଅନୁଷ୍ଠାନ ଦ୍ୱାରା ମଙ୍ଗଳ ଲାଭର ସୋପାନ ଜ୍ଞାନରେ ଦେହ ଅହଂଭାବ ନାମକ ନାନାପରାଧ ପ୍ରଶୟ। ସେମାନେ ମଙ୍ଗଳ ପାଇଁ ବିଭିନ୍ନ ପ୍ରକାର ଅନୁଷ୍ଠାନ କରୁଛନ୍ତି, ପ୍ରାକୃତ ଅନୁଷ୍ଠାନ ପ୍ରାକୃତ ଶରୀର ଦ୍ୱାରା, ସେଥିରେ ଅହଂଭାବ ସିନା ଆସେ ମଙ୍ଗଳ ହେବନି ତାଙ୍କର। ଏଇ ହେଉଛି କରମିଶ୍ରା ଭକ୍ତିର ପ୍ରକ୍ରିୟା, ଅହଂଭାବଟା ଖାଲି ଆସିଲା, କିଛି କରିଦେବ ନିଜର ଅଭିମାନ ଆସିଗଲା। କାହିଁକିନା ଶରୀରଟା ଶରୀରଟା ଯଦି ଭଗବାନଙ୍କର ସେବାରେ ସମ୍ପୂର୍ଣ୍ଣ ନିଯୁକ୍ତ ହୋଇଥିବ ତାହେଲେ ସେ ଶରୀର ଦ୍ୱାରା ଯେଉଁ କାର୍ଯ୍ୟଟା କରାଯିବ ସେଥିରେ ସେଟା ଚିନ୍ମୟ ହେଲା। ଯଦି ଶରୀରଟା ଯଦି କିଛି ଅଭିମାନ କୁଢ଼ ହୋଇକି ଅଛି, ଅହଂ ମୁଁ ଭାବ ଆସି ଆମେ ଯାହା ବି କଲେ ମଧ୍ୟ ସେଥିରେ ଭଗବାନ ପ୍ରସନ୍ନ ହେବେନି, ଏଥିପାଇଁ ଶରୀରଟା ପ୍ରାକୃତ ଶରୀର ହୋଇଗଲା। ଶରଣାଗତ ଶରୀରଟାକୁ ଅପ୍ରାକୃତ ଶରୀର କୁହାଗଲା, ଯିଏ ସମ୍ପୂର୍ଣ୍ଣ ଶରଣାଗତ ହରିଗୁରୁ ବୈଷ୍ଣବ ପାଖରେ ସେହି ଶରୀର ଦ୍ୱାରା ଯେଉଁ ସେବାଟା ହେବ ଭଗବାନ ଖୁସିରେ ଗ୍ରହଣ କରନ୍ତି, ସେଥିରେ ପ୍ରାକୃତ ଶରୀର ନାହିଁ, ସେ ଅପ୍ରାକୃତ ଶରୀର ହେଲା। ଯେଉଁ ଶରୀରଟା ପ୍ରତି ସ୍ୱାଭିମାନ ଥିବ, ଅଭିମାନ ଥିବ ଯେଉଁ ଶରୀରର, ସେହି ଶରୀର ଆମେ ଯାହା ବି କଲେ ମଧ୍ୟ ସେଟା ପ୍ରାକୃତ ହୋଇଗଲା, ସେ ଏଥିପାଇଁ ସେ ଅହଂଭାବ ଆସିଯାଏ। ଏ ସ୍ଥିତି ବଢ଼ିଆ କନିଷ୍ଠ ଅଧିକାର ଭାବରେ ଦେଖାଯାଏ। ଏଠି ଯେଉଁମାନେ ଭକ୍ତିମାର୍ଗ ପ୍ରାଥମିକ ସ୍ତର ଅଛନ୍ତି ସେମାନଙ୍କ ପାଖରେ ଏଇ ସବୁ ଭାବ ଆସିଯାଏ, ପ୍ରାୟ ଆସିଯାଏ ସମର୍ଥନ, କାହିଁକିନା ଶରୀରଟା ଚିନ୍ମୟ ହେଇନି ନା, ସମ୍ପୂର୍ଣ୍ଣ ଶରଣାଗତ ହେଇନି। ଏଥିପାଇଁ ପ୍ରାକୃତ ଶରୀରରେ ଯେଉଁ ପ୍ରାକୃତ ଅନୁଷ୍ଠାନ ବି କରନ୍ତି, ବାହ୍ୟ ସବୁ ଅନୁଷ୍ଠାନ ସବୁ, ସେ ଶରୀର କେବଳ ନାମ ଅହଂଭାବ ନାମକ ନାମାପରାଧ ପ୍ରସର। ଅହଂଭାବ, ଅହଂଭାବଟା ହେଲା ନାମ ଅପରାଧ କହିଲେ, ନିଜକୁ ମୁଁ କହିବା ଇଏ ଗୋଟେ ନାମ ଅପରାଧ। ହରିନାମ ଅପରାଧ ବିଭିନ୍ନ ପ୍ରକାର ଅଛି ବୈଷ୍ଣବ ନାମ ଅପରାଧରେ, ଇଏ ଗୋଟେ ନାମ ଅପରାଧ ଅହଂଭାବ ହେଲା। ହରିନାମ କରୁଥିବ ଅହଂଭାବ ଥିବ ଅପରାଧ ହେଇଗଲା। ଏଠି କାହିଁକିନା ହରିନାମର ଲକ୍ଷଣ କ'ଣ, ସ୍ୱାଭାବିକ ଦୈନ୍ୟତା ଆସିଯିବ। କୃଷ୍ଣନାମର ଏଇ ତ ସ୍ୱଭାବ, ଯେଇ ଯେପେ କୃଷ୍ଣ ତାର ଉପଜେ ଭାବ, କୃଷ୍ଣନାମର ସ୍ୱଭାବ ହେଉଛି କୃଷ୍ଣ ପ୍ରତି ଭାବ ଆସିଯିବ। ଯଦି କୃଷ୍ଣ ଭାବରେ ଭାବିତ ଜଣ ହେବ ତାର ତ କିଛି ଅଭିମାନ ରହିବନି, ତା'ର କିଛି
ତାର କିଛି ରହିବନି। କିନ୍ତୁ ହରିନାମ ଚାଲିଥିବା ପଟେ ନିଜର ଅଭିମାନ ଆସ ରହୁଛି ମାନେ ଅପରାଧ ସୃଷ୍ଟି ହେଉଛି ଏଇଠି ଆମର। ଏଇ ସାମ୍ନାରେ ବସି ଉଠୁ ବନ୍ଦ କରିବା। ନାମ ଅପରାଧ କେତେଟା କହୁଛି? ହଁ ନାମ ଅପରାଧ କେତେଟା ରଖୁଛି? କ'ଣ କ'ଣ ମହାପଣ୍ଡିତ ଗୋଟେ କ'ଣ କ'ଣ ନାମକୁ ଅପେକ୍ଷା କରିବା ଜଲ୍ଦି ଜଲ୍ଦି କୁହ କ'ଣ କୁହ। ଦଶ ପ୍ରକାର ଅପରାଧ ବୁଝିଲ କ'ଣ କ'ଣ? ଗୁରୁର ଅବଜ୍ଞା, ସାଧୁ ନିନ୍ଦା, ଶାସ୍ତ୍ର ନିନ୍ଦା, ପାଖଣ୍ଡିମାନଙ୍କ ସମ୍ମୁଖରେ ନାମର ମହାତ୍ମ୍ୟ ପ୍ରକାଶ କରିବାନି ପାଷଣ୍ଡିମାନଙ୍କ ପାଖରେ। ଏସବୁ ଦଶ ଅପରାଧ ନାମ ଅପରାଧ। ମୁଖ୍ୟ ଅପରାଧ ଗୁରୁର ଅବଜ୍ଞା, ସାଧୁ ନିନ୍ଦା, ଏସବୁ ଆଉ ତ ବିଭିନ୍ନ ପ୍ରକାର ରହିଛି। କାହାକୁ ଦୋଷ ଦେଖିବନି, କାହାକୁ ଉଦ୍ବେଗ ଦେବନି, ବିଭିନ୍ନ ପ୍ରକାର ଅପରାଧ ରହିଛି। କିନ୍ତୁ ମୁଖ୍ୟ ଦଶଟା କହିଲା ଆରି ଅନ୍ତର୍ଭୁକ୍ତ ଯେତେ ଛୋଟ ଛୋଟ ଅପରାଧ ସବୁ ରହିଛି ପ୍ରାୟ ବଡ଼ ଅପରାଧ ଏସବୁ। ଏଇଠି କହୁଛନ୍ତି ଅହଂଭାବ ବି ଗୋଟେ ନାମ ଅପରାଧ, ମୁଁ ଭାବଟା ବି ଅପରାଧ ପ୍ରାୟ ହେଇଯାଉଛି ଆମର। ମୁଁ ଭାବ ରହୁନି, ମୁଁ ଭାବ ରହିଯାଉଛି ସମସ୍ତେ ଟିକେ ନିଖେ ରହୁଛି। ଏଇଟା କଟ ଏ ସ୍ଥିତିଟା ପାରି ହେଲେ ହିଁ ଜଣେ ଅନୁଭବ କରିପାରିବ ଭଜନର ସୁଖଟାକୁ। ଆଜି ବୃନ୍ଦାବନ ଠାକୁର ଆବିର୍ଭାବ ଥିଲା ପରା ଆଜି ନା କାଲି, ଗତକାଲି ଥିଲା 7 ତାରିଖରେ କାଲି କରିଥିଲେ ହେଇଥାନ୍ତା। ହଉ କାଲି କରିବା, 9ଟା ହେଇଗଲା। ନିଶ କର ହେ ପ୍ରଭୁ ବିଶ୍ୱ ବିହାରୀ ଗୀତ ଗାଉଛ ନା କ'ଣ ଗୀତ ଗାଉଛ ନା ଓଡ଼ିଆ ଚାଲିଛି ଓଡ଼ିଆ ଗୀତ। ନିଶ କର ମାନେ ନିଶ୍ୱର ତ କ'ଣ ସବୁ ନେଇଯାଇଲୁ କହୁଛନ୍ତି ନା କ'ଣ ସବୁ ପଳେଇଲ ତ ତାର ଗୋଟେ ଅଭିମାନ ଆସିଛ ମୋ ଭଳିଆ ବୈରାଗୀ କି ନାହିଁ ବୋଲି ବଡ଼ ବିରକ୍ତି ମାନେ ନିଜ ଭାବନା ନିଜ ଶବ୍ଦ ଗୋଟେ ଥାଏ ତ୍ୟାଗୀ ଭାବେ ମୋ ଭଳିଆ ତ୍ୟାଗୀ କିଏ ନାହାନ୍ତି, ବୈରାଗୀ ଭାବେ ମୋ ଭଳିଆ ବୈରାଗୀ କିଏ ନାହାନ୍ତି, ଭୋଗୀ ତ ସବୁବେଳେ ତ ମୁଁ କହୁଥାଏ। ଏ ମୁଁ ଶବ୍ଦ ବଡ଼ ମାରାତ୍ମକ ଆଜ୍ଞା, ଏଥିପାଇଁ ସବୁଠୁ ଡେଞ୍ଜର ଆଲଫାବେଟ ବୋଲି କୁହାଯାଇଛି ପୁରା 26ଟା ଅକ୍ଷର ଏଠୁ ଜାଡ଼ୁ ପର୍ଯ୍ୟନ୍ତ ସେଥିପାଇଁ ଆମକୁ କେତେ IQ ପ୍ରଶ୍ନ କରନ୍ତି ୱିଚ୍ ଇଜ୍ ଦ ଡେଞ୍ଜରସ୍ ଆଲଫାବେଟ ଅଫ୍ ଦ ଇଂଲିଶ ଲିଟରେଚର। ଆଇଟା ହେଲା ସବୁଠୁ ମାରାତ୍ମକ ମାନେ ମୁଁ, ଆଇଟା ସବୁଠୁ ମାରାତ୍ମକ ଆଲଫାବେଟ, ମୁଁ ସବୁଠୁ ବଡ଼ ବିପଦ। ଆକୁ ନ ମାରିଲା ପର୍ଯ୍ୟନ୍ତ ଭଗବତ ପ୍ରାପ୍ତି ହେବନି। ଏ ସମସ୍ତ ଭିତରେ କିଛି ଥାଏ, ଛୋଟିଆ ପିଲାଟା ବି କହିଦେଇକି କହିଦେଉନି ସେ ରାଗିଯିବ ମୋତେ କ'ଣ କହୁଛ କହିବ, ତା ଭିତରେ ମୁଁ ସବୁ ରହିଛି ସେ। କିନ୍ତୁ ବାସ୍ତରେ ମୁଁ ପ୍ରକୃତରେ ଆମେ ନୁହେଁ, ମୁଁ ଆଉ ଜଣେ କିଏ କହୁଛନ୍ତି ତାହାର ପ୍ରକୃତ ଅର୍ଥ ଆମେ ବୁଝିପାରୁନେ। ଆମେ ଖାଲି ବାହ୍ୟ ଶରୀରଟା ମୁଁ ପରିଚୟ ଦେଉଛେ, ବାହ୍ୟ ଶରୀର ଯଦି ପରିଚୟ ଦ୍ୱାରା ସାମର୍ଥ୍ୟ ଥାଆନ୍ତା ମରିଗଲା ପରେ ସେ ଶରୀରଟା କଥା କୁହନି କାହିଁକି, କାହିଁ ସେଥିରେ କିଛି ମୁଁ ବୋଲି କହିପାରୁନି। ଲୋକଟା ଯେତେବେଳେ ମରିଯିବ ମୃତ ଶରୀରଟା ତା'ର ତ କୌଣସି ପାର୍ଟ ନଷ୍ଟ ହେଉନି,
ପାଟି ବି ଥାଉଛି, ସବୁ ଜୁହା ଥାଉଛି, ସବୁ ଥାଉଛି, କାହିଁକି ସେ ତ ମୁଁ ବୋଲି କିଛି କହୁନି, ବଞ୍ଚିଥିଲା ବେଳେ କହିଲା, ତାର ତ କହୁଥିଲା କିଏ, ଯିଏ ଥିଲା ସିଏ କହୁଥିଲା, ଯେ ମୁଁ କହୁଥିଲା ସିଏ କହୁଥିଲା, ତାକୁ ଚିହ୍ନିବା ଦରକାର ବାସ୍ତରେ କହୁଛି କିଏ, ଏଇ ହେଲା ଆତ୍ମସମୀକ୍ଷା, ଏ ହେଲା ଅନ୍ତର୍ମୁଖୀର ସ୍ୱଭାବ ପରିଚୟ ଇଏ। ଏଇ ପ୍ରକାର ଅନୁଶୀଳନ ଯେଉଁମାନେ କରିବେ ସେମାନଙ୍କ ଶରୀର ଏମାନେ ସବୁ ନଷ୍ଟ ହୋଇଯିବ, କିନ୍ତୁ ଯେଉଁମାନେ ଏଇ ପ୍ରକାର ବିଚାର ନାହିଁ ଯେଉଁମାନଙ୍କର, ସେମାନେ ମଲ୍ଲା ପନ୍ଦ ଖାଲି ଶରୀରଟା ହିଁ ସବୁ ସେମାନେ କରନ୍ତି, ଦେହାତ୍ମ ବୁଦ୍ଧି ଯାହାକୁ କୁହାଗଲା। ଆମ ଭଜନର ମାର୍ଗ ତ ଏଇଟା, ପ୍ରଥମେ ଫାଉଣ୍ଡେସନ ହେଲା ନିଜକୁ ଅନ୍ତର୍ମୁଖୀ କରିବା ଦରକାର, ନିଜକୁ ନିଜ ତତ୍ତ୍ୱ ଜାନିଅର ସଂସାର ନା ଚାହେ କୃଷ୍ଣ ଭଜୁ ଭଜନ କେନେ କରେ ହାଏ ହାଏ। ନିଜ ତତ୍ତ୍ୱ ଜାଣିଲା ପରେ ଆଉ ତାକୁ ଭଲ ଲାଗିବନି ଇନ୍ଦ୍ରିୟ ସୁଖ ସଂସାର, ତା ଉପରେ ଅନୁଭବ କରେ ମୁଁ କାହିଁକି କୃଷ୍ଣ ଭଜନ କଲି କଲିନି ବୋଲି ହାଏ ହାଏ କରିଆସେ, ସମୟଟା ବରବାଦ ନଷ୍ଟ କରିଦେଲି। ଏ ପ୍ରକାର ବିଚାର ଆସିଛି ଯେତେବେଳେ ସେ ନିଜକୁ ଜାଣିପାରିବ, ଯେତେବେଳେ ସେ ଅନୁଭବ କରିପାରେ, ଏତେ ନିଜକୁ ଜାଣିବା ଦରକାର। ଅଥାତ ବ୍ରହ୍ମ ଜିଜ୍ଞାସା, ବେଦାନ୍ତ ସୂତ୍ର ପ୍ରଥମ ସୂତ୍ର କହିଲେ ଅଥାତ ବ୍ରହ୍ମ ଜିଜ୍ଞାସା, ନିଜକୁ ଜାଣିବା, ବ୍ରହ୍ମକୁ ଜାଣିବା, ତ ନିଜକୁ ଜାଣିବା ପ୍ରଥମେ ନିଜକୁ ଚିହ୍ନିବ, ଅହଂ ବ୍ରହ୍ମ ଯୋଗ ନିଜକୁ ଚିହ୍ନିବା ଦରକାର। ଅହଂ ବ୍ରହ୍ମସ୍ମି କହୁଛନ୍ତି, ଏ ବ୍ରହ୍ମସ୍ମି ଅର୍ଥ କିଏ, ବାସ୍ତରେ ମୁଁ କିଏ, ସନାତନକୁ ସେ ପଚାରିଲେ ନା କିଏ ଆମି, ମୁଁ କିଏ, ମୋତେ କାହିଁକି ତ୍ରିତାପ ଦଗ୍ଧୁତ କେନେ ମୋରେ ଜାରେ ତାପତ୍ର, ଏହା ନେଇ ଜାନି ଆମର କେମନ ହିତ ହେ, ମୁଁ କିଏ ମୋତେ କାହିଁକି ତ୍ରିତାପ କଷ୍ଟ ଦେଉଛି, ଆର ଉପାୟ କ'ଣ, ଏ ପ୍ରକାର ପ୍ରଶ୍ନ କରିଥିଲି ମୁଁ କିଏ। ଆମେ ପ୍ରଶ୍ନ କ'ଣ କରିବା, ଓଲଟା କହିବା, ମୋତେ ଜାଣିନଥି ଆପଣ ମହାରାଜ ପରା, ଆମେ ଓଲଟା ପରିଚୟ ଦେବା, ମୋତେ ଜାଣିନ ମୁଁ ମହାରାଜ, ନେଟ୍ରେ ଖୋଜିଲେ ନା କାଲି ବାହାରି ପଡ଼ିବ ଗୁଗୁଲରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶିବସାଦି ଗୌର ଭକ୍ତ ବୃନ୍ଦ ಕೃಷ್ಣ ಹರೆ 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 ರಾಮ ಹರೆ ರಾಮ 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 ಹರೆ ಹರೆ ಕೃಷ್ಣ ಹರೆ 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 ರಾಮ ಹರೆ ರಾಮ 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 ಹರೆ ಹರೆ ପ୍ରଭୁ ପ୍ରଭୁ
हरे बोल